जब वो वापस आएगा तो सफेद घोड़े पर सवार होकर के आएगा और वो अपनी कलीसिया को अपने साथ ले जाएगा। Hallelujah. I am the righteousness of God in Christ Jesus. I will make a decision. I will rejoice at all times in the Lord. Amen. మనం ఇలాగ సంఘంగా కూడినప్పుడు ఏదో గ్యాప్ మ్యూజిక్ వాయించడం కొరకు పాటలు పాడడం, ఇక్కడ మనం ఇక్కడ పాటలు పాడుతూ ఉన్నాం। ହାଲେଲୁୟା। କଣ ଲେଖା ଅଛି? ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। ହାଲେଲୁୟା। ନମସ୍କାର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ସରୋଜ, ଆପଣମାନେ ଦେଖୁଛନ୍ତି BM star Odia YouTube channel. ଏହି ବିଏମ୍ ଷ୍ଟାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏମିତିକା ଗୋଟିଏ ପ୍ରସଙ୍ଗକୁ ନେଇକି ଆସିଅଛି, ଯେଉଁ ବିଷୟରେ କି ଆଜି ଖ୍ରୀଷ୍ଟିଆନ ଜଗତରେ, ସମଗ୍ର ଖ୍ରୀଷ୍ଟିଆନ ଜଗତରେ ପ୍ରତିବାଦ ଚାଲିଅଛି। ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଏହି ବିଷୟକୁ ନେଇକି ଅନେକ ପ୍ରକାରର ଦ୍ୱନ୍ଦ୍ୱ ରହିଅଛି। କାରଣ ଏହି ବିଷୟକୁ ନେଇକି ଆଉ ଅନେକ ଲୋକ ଅନେକ ପ୍ରକାର କହୁଅଛନ୍ତି, ସେ ବିଷୟ ଆପଣମାନେ ଜାଣିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେପରିକି ଉପରେ ଥମ୍ବନେଲ୍ରେ ଦେଖିଲେ ଏବଂ ଟାଇଟଲ୍ରେ ମଧ୍ୟ ଦେଖିଥିବେ ଯେ କ'ଣ ମହିଳାମାନେ ମଣ୍ଡଳୀରେ ପ୍ରଚାର କରିପାରିବେ କି, ମହିଳାମାନେ ମଣ୍ଡଳୀରେ ପ୍ରଚାର କରିପାରିବେ କି ଏବଂ ମହିଳାମାନେ ମଣ୍ଡଳୀର ଦାୟିତ୍ୱ ଭାର ଗ୍ରହଣ କରିପାରିବେ କି, ଅର୍ଥାତ୍ ମହିଳାମାନେ ମଣ୍ଡଳୀର ପାଷ୍ଟର କିମ୍ବା ପାଳକ ବା ସେବକ ହୋଇପାରିବେ କି, ଏହି ପଦବୀ କ'ଣ ସେମାନେ ଗ୍ରହଣ କରିପାରିବେ କି। ତ ଏହି ବିଷୟକୁ ନେଇକି ହିଁ ଆଜି ଆପଣମାନଙ୍କ ସମ୍ମୁଖରେ ଆସିଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟରେ ଅନେକ ଲୋକମାନଙ୍କର ଅନେକ ପ୍ରକାରର ଧାରଣା ଅଟେ। କାରଣ ଆପଣମାନେ ଅନେକ ପ୍ରଭୁଙ୍କର ଦାସମାନଙ୍କ ଠାରୁ ଶୁଣିଥିବେ ଯେ କେତେକ ଲୋକମାନେ ଏହି ପ୍ରକାର କହନ୍ତି ଯେ ମହିଳାମାନେ ମଧ୍ୟ ମଣ୍ଡଳୀରେ ବା କଲିସିଆରେ ବା ଚର୍ଚ୍ଚରେ ପ୍ରଚାର କରିପାରିବେ ଆଉ ପ୍ରସାର କରିପାରିବେ, ଏ ପ୍ରକାର କହନ୍ତି। ଏବଂ ମହିଳାମାନେ ମଣ୍ଡଳୀର ପାଳକ ବା ପାଷ୍ଟର ମଧ୍ୟ ହୋଇପାରିବେ, ଏହି ପ୍ରକାର କହନ୍ତି। ଏବଂ ଯେଉଁମାନେ ଏହି ବିଷୟକୁ ସମର୍ଥନ କରନ୍ତି ସେମାନେ ସେହି ପାଷ୍ଟରମାନଙ୍କର ସମର୍ଥନ କରନ୍ତି ଯେଉଁମାନେ କି ଏହି ବିଷୟରେ ଶିକ୍ଷା ଦିଅନ୍ତି। ଏବଂ ଆହୁରି ବି କେତେକ ଲୋକ ଅଛନ୍ତି ଯେଉଁମାନେ କି ଏହି ବିଷୟକୁ ଅସ୍ୱୀକାର କରନ୍ତି, ଅର୍ଥାତ୍ ମହିଳାମାନେ ପ୍ରଚାର କରିପାରିବେ ନାହିଁ କିମ୍ବା ମଣ୍ଡଳୀର କୌଣସି ଦାୟିତ୍ୱ ଭାର ଗ୍ରହଣ କରିପାରିବେ ନାହିଁ ବା ପାଳକ କିମ୍ବା ପାଷ୍ଟର ହୋଇପାରିବେ ନାହିଁ। ଏହି ବିଷୟକୁ ଯେଉଁମାନେ ପ୍ରଚାର କରନ୍ତି ସେମାନଙ୍କର ସେମାନେ ବିପକ୍ଷବାଦୀ ହୋଇଯାଆନ୍ତି ବା ସେମାନଙ୍କର ବିରୁଦ୍ଧରେ ଯାଇଥାନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏପରି ସ୍ଥଳେ ଆଜି ମୁଁ ଆଉ ଇଚ୍ଛା କଲି କି ଆପଣମାନଙ୍କ ସମ୍ମୁଖରେ ଏହି ବିଷୟକୁ ନେଇକି ଆସେ। ବିଶେଷ କରି ମୁଁ ଆପଣମାନଙ୍କ ସମ୍ମୁଖରେ ଏହା କହିବା ପାଇଁ ଇଚ୍ଛା କରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଆମ୍ଭମାନଙ୍କର ଏହି ଚ୍ୟାନେଲ୍ରେ ଖରି ଶିକ୍ଷା ଆସିଥାଏ ବା ଯେପରିକି ବାଇବଲରେ ଲେଖାଯାଏ ଅମିଶ୍ରିତ ଦୁଗ୍ଧ, ଅମିଶ୍ରିତ ଦୁଗ୍ଧ ପାନ କରିବା ପାଇଁ ଇଚ୍ଛା କର। ତ ସେହି ପ୍ରକାରେ ଆଉ ଆମମାନଙ୍କର ଏହି ଚ୍ୟାନେଲ୍ରେ ଅମିଶ୍ରିତ ଦୁଗ୍ଧ ହିଁ ଦିଆଯାଏ, ଅର୍ଥାତ୍ ଯେଉଁଥିରେ କି କୌଣସି ପ୍ରକାରର ମିକ୍ସ ହୁଏ ନାହିଁ। ଯାହା କିଛି ବାଇବଲରେ ଲେଖାଯାଇଅଛି, ବାଇବଲ ଯାହା ଆମମାନଙ୍କୁ ଶିକ୍ଷା ଦିଏ, ପବିତ୍ର ଆତ୍ମା ଯାହା ଆମମାନଙ୍କୁ ଶିକ୍ଷା ଦିଅନ୍ତି, ତଦନୁସାରେ ଆମ୍ଭେମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଇଚ୍ଛା କରୁ। ଏଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କିମ୍ବା ଯେବେ ମଧ୍ୟ ଏହି ଭିଡ଼ିଓକୁ କିମ୍ବା ଏହି ଚ୍ୟାନେଲର ଯେକୌଣସି ଭିଡ଼ିଓକୁ ଦେଖୁଅଛନ୍ତି ସେମାନଙ୍କୁ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଅଛି, ଆପଣମାନେ ଆମମାନଙ୍କର ଏହି ଚ୍ୟାନେଲ ସଙ୍ଗରେ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ଉପଯୁକ୍ତ ବାକ୍ୟକୁ ବା ଅମିଶ୍ରିତ ଦୁଗ୍ଧ ପାନ କରିବା ପାଇଁ ଇଚ୍ଛା କରନ୍ତୁ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆଜିର ଭିଡ଼ିଓ ମେସେଜ୍ ଆଡ଼କୁ ଆମ୍ଭେମାନେ ଆଗକୁ ବଢ଼ିବା ଯେ ବାସ୍ତବରେ ଆଜି ମୁଁ ଯେଉଁ ଟପିକ୍କୁ ନେଇକି ଆସୁଅଛି ସେହି ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ, ଆମମାନେ ବାଇବଲ ମଧ୍ୟରୁ ହିଁ ଆଲୋଚନା କରିବା। ଅର୍ଥାତ୍ ଯେପରିକି ମୁଁ ଆପଣମାନଙ୍କୁ କହିଲି ଯେ can women preach, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ କ୍ୱଶ୍ଚିନ୍ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି ଯେ can women preach, ଅର୍ଥାତ୍ କ'ଣ ମହିଳାମାନେ ପ୍ରଚାର କରିପାରିବେ କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, এই বিষয়କୁ ମୁଁ ଦୁଇଟି ଭାବରେ ଡିଭାଇଡ଼ କରିଅଛି, ଯେଉଁଟାକି ପ୍ରଥମ ନମ୍ବର 1 ହେଉଛି Can women preach? ତ ଏହି କୋଶ୍ଚିନ୍ର ଆନ୍ସର୍ ସ୍ୱରୂପେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଅଛି ଯେ ୟେସ୍, ହଁ, ମହିଳାମାନେ ପ୍ରଚାର କରିପାରିବେ। ୟେସ୍, ମହିଳାମାନେ ପ୍ରଚାର କରିପାରିବେ। ଏବଂ ସେକେଣ୍ଡରେ ମୁଁ ରଖିଲି ଯେ Can women preach in the church? ଅର୍ଥାତ୍ ମହିଳାମାନେ କ'ଣ ଚର୍ଚ୍ଚରେ ବା କଲିସିଆରେ ବା ମଣ୍ଡଳୀରେ ବା ଯେକୌଣସି ସଭା ସମିତି ଗୁଡ଼ାକରେ ପ୍ରଚାର କରିପାରିବେ କି? ଏମାନଙ୍କୁ ସେହି ଅଧିକାର ଅଛି କି? ତ ଏହି ଦୁଇଟି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ କୋଶ୍ଚିନ୍ ସ୍ୱରୂପେ ଉପସ୍ଥାପନ କରିକି ଏହି ମେସେଜଟିକୁ ଆରମ୍ଭ କରିବା ପାଇଁ ଇଚ୍ଛା କରୁଅଛି। ପ୍ରଥମରେ ଯେଉଁଟା ମୁଁ କହିଲି, Can women preach? ଅର୍ଥାତ୍ ମହିଳାମାନେ ପ୍ରଚାର କରିପାରିବେ କି? ତାହାର ଉତ୍ତର ସ୍ୱରୂପେ ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି, ୟେସ୍, ହଁ, ମହିଳାମାନେ ପ୍ରଚାର କରିପାରିବେ। ଏବଂ ସେକେଣ୍ଡରେ, Can women preach in church? ତ ଏହାର ଉତ୍ତର ସ୍ୱରୂପେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଅଛି ଯେ ନୋ, ସେମାନେ ମଣ୍ଡଳୀରେ ବା କଲିସିଆରେ ବା ଚର୍ଚ୍ଚ ମଧ୍ୟରେ ବା ସଭା ସମିତିମାନଙ୍କରେ ପ୍ରଚାର କରିପାରିବେ ନାହିଁ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଦୁଇଟିର ବିଷୟକୁ ବା ଏହି ଦୁଇଟି ମଧ୍ୟରେ ଥିବା ପ୍ରଭେଦକୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। କେତେକ ଲୋକ କହୁଥିବେ ଯେ ମହିଳାମାନେ ପ୍ରଚାର କରିପାରିବେ ଏବଂ ସେକେଣ୍ଡରେ କହିଲେ ମହିଳାମାନେ ପ୍ରଚାର କରିପାରିବେ ନାହିଁ, ଏହା କେଉଁ ପ୍ରକାର ବିଷୟ? ପ୍ରିୟମାନେ, ଆପଣମାନେ ଶେଷ ଯାଏଁ ଧୈର୍ଯ୍ୟ ଧରି ରୁହନ୍ତୁ। ଏହି ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ବାଇବଲରୁ ସ୍ପଷ୍ଟ କରାଇଦେବି। ତାପରେ ମୁଁ ଥାର୍ଡ଼ରେ ଆପଣମାନଙ୍କ ସମ୍ମୁଖରେ ଆଣିଅଛି ଯେ Can women become a pastor? ଅର୍ଥାତ୍ କ'ଣ ମହିଳାମାନେ ମଣ୍ଡଳୀର ପାଳକ ବା ସେବକ ହୋଇପାରିବେ କି ବା ପାଷ୍ଟରର ପଦବୀ ସେମାନେ ଗ୍ରହଣ କରିପାରିବେ କି? ତେବେ ଏହି ତିନୋଟି ବିଷୟକୁ ଆଜି ଆମ୍ଭେମାନେ ଆଲୋଚନା କରିବା, ବିଶେଷ କରି ଦୁଇଟି ବିଷୟ। କିନ୍ତୁ ପ୍ରଥମ ବିଷୟଟିକୁ, ଯେଉଁ ମହିଳାମାନଙ୍କର ପ୍ରଚାର ବିଷୟରେ, ମୁଁ ଦୁଇ ଭାଗରେ ବିଭକ୍ତ କଲି, ଯହିଁରେ କି ପ୍ରଥମରେ ଆଉ ସେମାନେ ପ୍ରଚାର କରିପାରିବେ ବୋଲି କହିଲି ଏବଂ ସେକେଣ୍ଡରେ ମୁଁ କହିଲି ଯେ ସେମାନେ ପ୍ରଚାର କରିପାରିବେ ନାହିଁ। ତ ଏହି ବିଷୟରେ ହିଁ ଆଜି ଆମମାନେ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମ୍ପର୍କରେ ଅନେକ ପାଳକମାନେ ବା ପାଷ୍ଟରମାନେ ଅଲରେଡ଼ି ଭିଡ଼ିଓ ଗୁଡ଼ିକ ମଧ୍ୟ ବନାଇ ସାରିଥିବେ। ଆପଣମାନେ ମଧ୍ୟ ସେମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖିଥିବେ ବା ଅନେକ ପାଷ୍ଟରମାନଙ୍କ ଠାରୁ, ସେବକମାନଙ୍କ ଠାରୁ ପ୍ରଚାର ଶୁଣିଥିବେ, ଅଥବା ହୁଏତ ଆପଣମାନଙ୍କର ମଣ୍ଡଳୀରେ ଏହି ପ୍ରକାର ମଧ୍ୟ ଥାଇପାରେ। କେତେକ ଲୋକ ଏହି ବିଷୟକୁ ଏଲାଉ କରୁଛନ୍ତି, ଅର୍ଥାତ୍ ମହିଳାମାନଙ୍କୁ ପ୍ରଚାର କରିବା ବିଷୟକୁ ସେମାନେ ଏଲାଉ କରନ୍ତି କିମ୍ବା ଆପଣମାନଙ୍କର ମଣ୍ଡଳୀରେ ଆଉ ଏଲାଉ ମଧ୍ୟ କରୁନଥିବେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କ ସମ୍ମୁଖରେ ଏହି ସମସ୍ତ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ମୁଁ କ୍ଲିୟର କରିବା ପାଇଁ ଇଚ୍ଛା କରୁଅଛି। ଯେପରିକି ମୁଁ ଆପଣମାନଙ୍କୁ କହିଲି ଯେ ଏଠାରେ ଅମିଶ୍ରିତ ଦୁଗ୍ଧ ଦିଆଯାଏ, ଯେଉଁଥିରେ କି କୌଣସି ମିଶ୍ରିତ ନୁହେଁ, ଯାହାକି ହିନ୍ଦୀରେ ଖରି ଶିକ୍ଷା ବୋଲିକି କୁହାଯାଏ। ତ ସେହି ପ୍ରକାରେ ଖରି ଶିକ୍ଷା ନେଇକି ଆମ୍ଭେମାନେ ଆସୁ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେପରିକି ମୁଁ କହିଲି ଯେ ଅନେକ ପ୍ରଭୁଙ୍କର ସେବକମାନେ କହନ୍ତି ଯେ କ'ଣ ମହିଳାମାନେ ପ୍ରଚାର କରିପାରିବେ ନାହିଁ କି? ଏ ପ୍ରକାର କହିଲା ବେଳକୁ ଅନେକ ବହୁତ ଉତ୍ତପ୍ତ ହୋଇଯାଆନ୍ତି। ଅନେକ ଆଉ ଏମିତି ଦାବି କରନ୍ତି ଯେ ମହିଳାମାନେ କାହିଁକି ପ୍ରଚାର କରିପାରିବେ ନାହିଁ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିଲି ଯେ ମହିଳାମାନେ ପ୍ରଚାର କରିପାରିବେ ଏବଂ ସେକେଣ୍ଡରେ କହିଲି ମହିଳାମାନେ ପ୍ରଚାର କରିପାରିବେ ନାହିଁ। ଏହାର ଆଉ ଅର୍ଥକୁ ବା ଏହାର ବ୍ୟବଧାନକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପଯୁକ୍ତ ଭାବରେ ରଖିବା ପାଇଁ ଇଚ୍ଛା କରୁଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଜାଣିଅଛୁ ଯେ ପରମେଶ୍ୱର ବାଇବଲରେ ଏମିତି ବିଷୟ ବି ଦେଇଛନ୍ତି ଯେ ମଣ୍ଡଳୀକୁ ବୃଦ୍ଧି କରିବା ନିମନ୍ତେ ବା ମଣ୍ଡଳୀର ନିଷ୍ଠା ନିମନ୍ତେ ସେ ଅନେକ ପ୍ରକାରର ବରଦାନ ଗୁଡ଼ିକ ରଖିଅଛନ୍ତି, ଯାହାକି ଆପଣମାନେ ଜାଣିଅଛନ୍ତି। ପବିତ୍ର ଆତ୍ମାଙ୍କର ଯେଉଁ ସବୁ ବରଦାନ ଗୁଡ଼ିକ ଅଛି, ସେ ସମସ୍ତ ବିଷୟରେ ଆପଣମାନେ ଜାଣିଅଛନ୍ତି। ବିଶେଷ କରିକି ମୁଁ ଆପଣମାନଙ୍କୁ କେତୋଟି ବିଷୟକୁ କହିବାକୁ ଆଉ ଚାହୁଁଅଛି, ଆଉ ଯେଉଁଟାକି ଆତ୍ମିକ ବରଦାନ ମଧ୍ୟରେ ହିଁ ସେଗୁଡ଼ାକ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ବାଇବଲରେ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟର 28 ପଦରେ ଯେଭଳି ଲେଖାଯାଏ ଯେ ପରମେଶ୍ୱର କ'ଣ ଆଉ ସବୁ ନିଯୁକ୍ତ କରିଅଛନ୍ତି ମଣ୍ଡଳୀରେ, ପ୍ରଥମେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ ଏବଂ ତୃତୀୟରେ ଶିକ୍ଷକ, ଏପରି ସେ ଦେଇଅଛନ୍ତି ବୋଲିକିରି ଆମମାନେ ଦେଖିବାକୁ ପାଉ। ଏବଂ ଏଫିସୀୟ 4 ଅଧ୍ୟାୟର 11 ପଦରେ ଯଦି ଦେଖିବେ ଯେ ସେଠାରେ ପରମେଶ୍ୱର କ'ଣ କରୁଛନ୍ତି ନା ସେ କାହା କାହାକୁ ପ୍ରେରିତ, ଆଉ କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ ଏବଂ କାହା କାହାକୁ ପାଳକ ଏବଂ ଆଉ କାହା କାହାକୁ ଶିକ୍ଷକ ରୂପେ ନିଯୁକ୍ତ କରିଅଛନ୍ତି, ଯେପରିକି ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହୁଏ। ତ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ସମସ୍ତ ବିଷୟ ପବିତ୍ର ଆତ୍ମାଙ୍କର ବରଦାନ ମଧ୍ୟରେ ହିଁ ଅନ୍ତର୍ଭୁକ୍ତ ଅଟେ ଏବଂ ସେ ମଧ୍ୟରୁ ଅନେକ ଶକ୍ତିର କାର୍ଯ୍ୟ କରିବାର ବିଷୟ ମଧ୍ୟ ଆମେ ଦେଖିବାକୁ ପାଉ। ପରଭାଷା କହିବାର ଆଉ ଶକ୍ତି ମଧ୍ୟ ଆମେ ଦେଖିବାକୁ ପାଉ ଏବଂ ପରଭାଷାର ଅର୍ଥ କରିବାର ଆଉ ବୁଦ୍ଧିର ବାକ୍ୟ କହିବାର, ଏମିତି ଆଉ ବିଭିନ୍ନ ପ୍ରକାରର ଆଉ ଯେଉଁ ଶକ୍ତି ଗୁଡ଼ାକ ପବିତ୍ର ଆତ୍ମାଙ୍କର ଅଛି ବରଦାନ ମଧ୍ୟରେ, ସେ ସମସ୍ତ ବିଷୟ ଆଉ ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କ ପାଇଁ ବୋଲିକିରି ଦିଆଯାଇଛି। ଏହି ବିଷୟକୁ ଆମେ ବାଇବଲରେ ଦେଖିବାକୁ ପାଉ। ତେବେ ଏ ସମସ୍ତ ବିଷୟକୁ ପୁରୁଷ ଏବଂ ସ୍ତ୍ରୀ ଉଭୟେ ଆରାମସେ ଆଉ ବ୍ୟବହାର କରିପାରିବେ, ସମସ୍ତଙ୍କ ପାଇଁ ପରମେଶ୍ୱର ଦେଇଅଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିରେ ଅନେକ ଲୋକମାନଙ୍କର ମନ ମଧ୍ୟରେ ଏହି ପ୍ରକାରର ପ୍ରଶ୍ନ ଉଠୁଥିବ ଯେ ଯେବେ ପବିତ୍ର ଆତ୍ମାଙ୍କର ଏହି ସମସ୍ତ ବରଦାନକୁ ପରମେଶ୍ୱର ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କ ନିମନ୍ତେ ଦେଇଅଛନ୍ତି, ତେବେ ମହିଳାମାନଙ୍କୁ କେଉଁ ଜାଗାରେ ବା କେମିତିକା ପରିସ୍ଥିତିରେ ପ୍ରଚାର କରିବା ପାଇଁ ସୁଯୋଗ ଦିଆଯାଉଛି ବା ସେମାନଙ୍କୁ କୌଣସି ପ୍ରତିବନ୍ଧକ ନାହିଁ ଏବଂ କେମିତିକା ଜାଗାରେ ସେମାନଙ୍କୁ ପ୍ରଚାର କରିବା ପାଇଁ ବାଇବଲ ମନା କରୁଅଛି, ଏହି ପ୍ରକାର ପ୍ରଶ୍ନ ଆସୁଥିବ। ତ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହାକୁ ହିଁ ଆଜି ଆମ୍ଭେମାନେ ଦେଖିବା ଯେ କେତେକ ବିଷୟରେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଆଉ ସମସ୍ତ କାର୍ଯ୍ୟ କରିପାରିବେ, ଯାହାକି ମଣ୍ଡଳୀ ନିମନ୍ତେ ଉପକାରକ ହୋଇପାରିବ। ସେଇଭଳି କାର୍ଯ୍ୟ ଯାହାକି ପବିତ୍ର ଆତ୍ମା ଆଉ କରିବା ପାଇଁ ଦେଇଅଛନ୍ତି, ସେ ସମସ୍ତ କାର୍ଯ୍ୟର ଅଂଶୀ ହେଇପାରିବେ। କିନ୍ତୁ ଆଉ ଏମିତି କେତେକ ଜାଗାରେ ବା କେତେକ ବିଷୟକୁ ପରମେଶ୍ୱର ସେମାନଙ୍କୁ ମନା କରନ୍ତି, ତାହାକୁ ଆମ୍ଭେମାନେ ସମସ୍ତେ ସ୍ୱୀକାର କରିବା ଦରକାର। ଏହା ପରମେଶ୍ୱର ଆମ୍ଭମାନଙ୍କୁ ଆଉ ଶୃଙ୍ଖଳିତ ଭାବରେ କରିବା ପାଇଁ କହନ୍ତି। ତ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ପ୍ରଥମେ ଆମ୍ଭେମାନେ ଦେଖିବା ଯେ ମହିଳାମାନେ କେଉଁ ସମସ୍ତ ବିଷୟ ସେମାନେ ମଣ୍ଡଳୀ ମଧ୍ୟରେ କରିପାରିବେ। ଯେପରିକି ମୁଁ ଆପଣମାନଙ୍କୁ କହିଲି ଯେ can women preach? Yes, ହଁ, ସେମାନେ ପ୍ରଚାର କରିପାରିବେ, ମହିଳାମାନେ ପ୍ରଚାର କରିପାରିବେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମ୍ଭେମାନେ ସର୍ବପ୍ରଥମେ ଏହା ଜାଣିବା ପାଇଁ ଚେଷ୍ଟା କରିବା ଯେ ମହିଳାମାନେ କେଉଁ ସମସ୍ତ ବିଷୟ କରିପାରିବେ ଯାହାକି ଆଉ ବାଇବଲ ସେମାନଙ୍କୁ ଅନୁମତି ଦିଏ। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ପରେ ଗୋଟିଏ ପ୍ରକାଶ କରିବା ପାଇଁ ଇଚ୍ଛା କରୁଅଛି ଯାହାକି ମହିଳାମାନେ କରିପାରିବେ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଇଚ୍ଛା କରୁଅଛି ଯେ ମହିଳାମାନେ ଯୀଶୁଙ୍କର ବାକ୍ୟ ପ୍ରଚାର କରିପାରିବେ ବା ପ୍ରସାର କରିପାରିବେ, ଯାହାକୁ କି ଆଉ ଏଭାଞ୍ଜେଲିଜମ୍ କାର୍ଯ୍ୟ ବୋଲିକି କୁହାଯାଏ। ଅର୍ଥାତ୍ ମହିଳାମାନେ ଏଭାଞ୍ଜେଲିଜମ୍ କାର୍ଯ୍ୟ କରିପାରିବେ ବା ଆଉ ଯୀଶୁଙ୍କର ବାକ୍ୟର ପ୍ରଚାର ବା ଆଉଟରିଚ୍ ମିନିଷ୍ଟ୍ରି ସେମାନେ କରିପାରିବେ, ଯାହାକି ଆଉ ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷୀ ବୋଲିକି ମଧ୍ୟ କୁହାଯିବ। ଯୀଶୁଙ୍କ ପୁନରୁତ୍ଥାନର ସାକ୍ଷ୍ୟ ହେଇପାରିବେ, ଏହି ବିଷୟରେ ବାଇବଲ ସେମାନଙ୍କୁ ମନା କରେ ନାହିଁ। ଅର୍ଥାତ୍ ଆଉଟରିଚ୍ ମିନିଷ୍ଟ୍ରି ସେମାନେ କରିବେ ବା ଚର୍ଚ୍ଚର ଲିଡରସିପ୍ ପଦ ଆଉ ଗ୍ରହଣ ନ କରିକି ମଧ୍ୟ ବାହାରେ ଯେକୌଣସି ଜାଗାରେ ମଧ୍ୟ ଈଶ୍ୱରଙ୍କର ବାକ୍ୟର ସୁସମାଚାର ପ୍ରଚାର କରିପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟ ସର୍ବସାଧାରଣ ଲୋକ କରିପାରିବେ, ଯାହା ଯଦି ସେମାନେ ଯୀଶୁଙ୍କ ସମ୍ବନ୍ଧୀୟ ବାକ୍ୟ ଜାଣିଲେ ବା ପରିତ୍ରାଣ ବିଷୟ ପାଇଲେ, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ଯେକୌଣସି ବ୍ୟକ୍ତିକୁ ଜଣାଇ ପାରିବେ। ହୁଏତ ସେମାନେ ନିଜର ସାଙ୍ଗସାଥି ହୁଅନ୍ତୁ କିମ୍ବା ଆଉ ନିଜର ବାପା ମା ହୁଅନ୍ତୁ କିମ୍ବା ନିଜର ଭାଇ ଭଉଣୀ ହୁଅନ୍ତୁ କିମ୍ବା ଯେକୌଣସି ବୃଦ୍ଧ ବ୍ୟକ୍ତି କିମ୍ବା ଯୁବକ ବ୍ୟକ୍ତି ଯୁବତୀ ଯାହା ମଧ୍ୟ ହୁଅନ୍ତୁ, ଯେକୌଣସି ଜାଗାରେ ଯଦି ସେମାନଙ୍କ ସଙ୍ଗରେ ଆଉ ସାକ୍ଷାତ ହୁଏ, ଯଦି ସେମାନଙ୍କ ପକ୍ଷରେ ଏହା ସମ୍ଭବ ହୁଏ କି ସେ ତାହାଙ୍କୁ ଆଉ ପ୍ରଭୁଙ୍କ ବିଷୟରେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କିଛି ଶିକ୍ଷା ଦେବାକୁ ଚାହେଁ, ତେବେ ତାହା ସେ ସ୍ୱଚ୍ଛନ୍ଦ ଭାବରେ ଶିକ୍ଷା ଦେଇପାରିବ। ଯେକୌଣସି ଲୋକଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ, ଯୀଶୁଙ୍କ ବିଷୟରେ କହିପାରିବେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ସାକ୍ଷୀ ସ୍ୱରୂପେ ସେମାନଙ୍କ ନିକଟରେ ଆଉ ପ୍ରଚାର କରିପାରିବେ। ଏହା ସମସ୍ତଙ୍କ ପାଇଁ ଏଲାଉ ଅଟେ, ଯାହାକି ଏଭାଞ୍ଜେଲିଜମ୍ କାର୍ଯ୍ୟ ବୋଲିକିରି କୁହାଯାଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହାର ଆଉ ବାଇବଲ ରେଫରେନ୍ସ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଇଚ୍ଛା କରୁଅଛି। ଆପଣମାନେ ମୋ ସହିତ ବାହାର କରିପାରିବେ, ଯାହାକି ଯୋହନ ପୁସ୍ତକ 4 ଅଧ୍ୟାୟର ଆଉ 28 ପଦ ଠାରୁ 30 ପଦ ମଧ୍ୟରେ ଆପଣମାନେ ଦେଖିପାରିବେ। ଆସନ୍ତୁ ଆମେମାନେ ସେଇ ବିଷୟକୁ ଥରେ ପାଠ କରିବା। ସେଥିରେ ସେହି ସ୍ତ୍ରୀ ଆପଣା ଜଳପାତ୍ର ଥୋଇଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ ଜଣଙ୍କୁ ଦେଖିବ, ମୁଁ ଯାହା ଯାହା କରିଅଛି, ସେହି ସବୁ ସେ ମୋତେ କହିଲେ। ସେ କେଜାଣି ଖ୍ରୀଷ୍ଟ ହେବେ ପରା? ଏଥିରେ ଲୋକେ ନଗରରୁ ବାହାରି ତାହାଙ୍କ ନିକଟକୁ ଯିବାକୁ ଲାଗିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମ୍ଭେମାନେ ଯେଉଁ ବିଷୟକୁ ପାଠ କଲୁ, ହୁଏତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଯେଉଁ ଗୋଟେ ଶମିରୋଣୀୟ ସ୍ତ୍ରୀ ସଙ୍ଗରେ କଥା ହେଉଛନ୍ତି ବା ତାହାଙ୍କୁ ପାଣି ପିଇବା ପାଇଁ ମାଗୁଅଛନ୍ତି, ସେହି ଶମିରୋଣୀୟ ସ୍ତ୍ରୀଙ୍କ ବିଷୟରେ ଲେଖାଯାଏ। ସେ ଯେତେବେଳେ ତାହାଙ୍କ ସଙ୍ଗରେ କଥା ହେଉଛନ୍ତି, ତ ସିଏ ଯାହା ମଧ୍ୟ କାର୍ଯ୍ୟ କରୁଥିଲେ, ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି। ସେ କେତୋଟି ପୁରୁଷଙ୍କୁ ଆଉ ନିଜର ସ୍ୱାମୀ ଭାବରେ ଗ୍ରହଣ କରିଥିଲେ, ଆଉ ସେ ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଦେଉଛନ୍ତି। ଅର୍ଥାତ୍ ତା ଜୀବନରେ ଯାହା କିଛି ହୋଇଥିଲା, ସେ ସମସ୍ତ କହିଲା ପରେ ସିଏ କ'ଣ କରୁଛନ୍ତି ନା, ସେହି ମହିଳାଟି ଯୀଶୁଙ୍କ ବିଷୟରେ ନିଜର ଗ୍ରାମର ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ ଯାଉଛି। ଏଠାରେ ତାହା ହିଁ ଆମ୍ଭେମାନେ ଦେଖୁଥିଲୁ। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ସେହି ଶମିରୋଣୀୟ ସ୍ତ୍ରୀ କ'ଣ କରୁଛି ନା, ଯୀଶୁଙ୍କ ବିଷୟରେ ନିଜର ସମ୍ପୂର୍ଣ୍ଣ ଗ୍ରାମବାସୀ ଲୋକମାନଙ୍କ ନିକଟରେ ପ୍ରଚାର କରିଯାଉଛି ବା ସେମାନଙ୍କ ନିକଟରେ ପ୍ରସାର କରିଯାଉଛି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟାକୁ ଆମ୍ଭେମାନେ କହୁ ଆଉଟରିଚ୍ ମିନିଷ୍ଟ୍ରି। ବା ଠିକ୍ ଏହିଭଳିଆ ଆଉ ଯେକୌଣସି ବ୍ୟକ୍ତି, ଯେକୌଣସି ମହିଳା ହେଉ କିମ୍ବା ପୁରୁଷ ହେଉ, ଯେକୌଣସି ଗ୍ରାମକୁ ଯାଇକି ମଧ୍ୟ ଯୀଶୁଙ୍କ ବିଷୟରେ ପ୍ରଚାର କରିପାରିବେ। ଏହାକୁ କୌଣସି ସାଧାରଣ ବିଷୟ ବୋଲିକି ଭାବିବାର ଅନୁଚିତ ବିଷୟ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଯେକୌଣସି ବ୍ୟକ୍ତି ହେଉ କିମ୍ବା ଯେକୌଣସି ସାଧାରଣ ବିଶ୍ୱାସୀ ମଧ୍ୟ ହେଉ, ଯଦି ସେ ଯୀଶୁଙ୍କ ବିଷୟରେ ଜାଣିଲା, ତେବେ ସେ ଆଉ ନିଜର ଯେକୌଣସି ଆତ୍ମୀୟ ସମ୍ପର୍କୀୟ ଲୋକମାନେ ହେଉନ୍ତୁ କିମ୍ବା ନ ଜାଣିଥିବା ବ୍ୟକ୍ତିମାନେ ମଧ୍ୟ ହେଉନ୍ତୁ, ଯଦି ସେ ଯୀଶୁଙ୍କ ବିଷୟରେ ଚାହିଁବ ତାହେଲେ କହିପାରିବ। ବା ଆଜିକାଲିର ସମୟ ଅନୁସାରେ, ଯେମିତି ସୁବିଧା ଅନୁସାରେ ପତ୍ରିକା ମଧ୍ୟ ବାଣ୍ଟିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟର ସୁସମାଚାର ଦେଇପାରିବ ବା ଯୀଶୁଙ୍କ ପୁନରୁତ୍ଥାନର ସାକ୍ଷୀ ମଧ୍ୟ ହୋଇପାରିବ। ଏଥିରେ ସ୍ତ୍ରୀମାନଙ୍କ ପାଇଁ ଆଲାଉ ଅଟେ। ଏବଂ ଆମ୍ଭେମାନେ ଆଉ ଗୋଟେ ବିଷୟ ଦେଖିବା, ତାହା ହେଉଛି ଯୋହନ ପୁସ୍ତକ 20 ଅଧ୍ୟାୟର 18 ପଦ। ଆସନ୍ତୁ ଆମେ ତାହାକୁ ମଧ୍ୟ ଥରେ ପାଠ କରିବା। ମଗ୍ଦଲିନୀ ମରିୟମ ଯାଇ, ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏହିସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ମରିୟମ ବା ମଗ୍ଦଲିନୀ ମରିୟମ ଶିଷ୍ୟମାନଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନଙ୍କୁ କହୁଅଛନ୍ତି ଯେ ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ତୁମମାନଙ୍କ ନିକଟକୁ ତାହାଙ୍କ ବିଷୟରେ କହିବା ପାଇଁ ବୋଲିକି ପଠାଇ ଅଛନ୍ତି ବୋଲିକି ଯୀଶୁଙ୍କର ଶିଷ୍ୟମାନଙ୍କ ନିକଟରେ ଆଉ କହିଯାଉଛି। ଅର୍ଥାତ୍ ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟଟିକୁ ଆପଣମାନେ ଜାଣିଥିବେ ଯେ ମଗ୍ଦଲିନୀ ମରିୟମ ଯେତେବେଳେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ମରିଗଲେ, ମଲା ପରେ 3 ଦିନ କବରରେ ରହିଲା ପରେ ଉଠିଲେ, ତ ସେହି ଉଠିବା ସମୟରେ ପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର କୌଣସି ଶିଷ୍ୟମାନଙ୍କୁ ସେ ଦର୍ଶନ ଦେଇନାହାନ୍ତି ବା ଦେଖା ଦେଇନାହାନ୍ତି, କିନ୍ତୁ ପ୍ରଥମେ ଗୋଟେ ସ୍ତ୍ରୀ ଲୋକକୁ ଦେଖାଦେଲେ, ସେ ହେଉଛନ୍ତି ମଗ୍ଦଲିନୀ ମରିୟମ। ଏବଂ ଏହି ମରିୟମଙ୍କର ଗୋଟେ ଏହା ଭାଗ୍ୟ ସ୍ୱରୂପ ହେଲା ଯେ ସିଏ ଯାଇକି କ'ଣ କରୁଛି ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ସମ୍ମୁଖରେ ହେଇଯାଉଛି। ତ ଯୀଶୁଙ୍କର ପୁନରୁତ୍ଥାନର ସାକ୍ଷୀ ସେ ଦେଇଯାଉଛି, ଏଥିରୁ ଆମେ ଜାଣିବାକୁ ପାଉଅଛୁ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିଲି ଯେ ମହିଳାମାନେ ମିନିଷ୍ଟ୍ରି କରିପାରିବେ, ଅର୍ଥାତ୍ ଆଉଟରିଚ୍ ମିନିଷ୍ଟ୍ରି ବା ବାହାର ଯେକୌଣସି ପ୍ରଚାର କରିପାରିବେ, ଯେକୌଣସି ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆଉ ପ୍ରଚାର କରିପାରିବେ, ଶିକ୍ଷା ଦେଇପାରିବେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନର ସାକ୍ଷୀ ହେଇପାରିବେ। ଏଇଟା ସମସ୍ତଙ୍କ ପାଇଁ ଅଧିକାର ଅଛି। ଆଉ ଆହୁରି ମଧ୍ୟ ଅନେକ ବିଷୟ ଅଛି। ଆଉ ତହିଁର ଯଦି ଆପଣମାନେ ରେଫରେନ୍ସ ଗୁଡ଼ିକ ଦେଖିବେ, ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଅଛି, ମାଥ୍ୟୁ ପୁସ୍ତକ 28 ଅଧ୍ୟାୟର 5 ପଦ ଠାରୁ 8 ପଦ ମଧ୍ୟରେ ଦେଖନ୍ତୁ ଏବଂ ମାର୍କ ପୁସ୍ତକ 16 ଅଧ୍ୟାୟର 9 ପଦ ଠାରୁ 10 ପଦର ମଧ୍ୟରେ ବି ଦେଖିପାରିବେ, ଯାହାକି ଆଉ ଯୋହନ ପୁସ୍ତକ 20 ଅଧ୍ୟାୟର 18 ପଦ, ଯାହାକି ବର୍ତ୍ତମାନ ଆମେ ପାଠ କରିଲୁ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିରୁ ଆମେ ଜାଣିବାକୁ ପାଉଛୁ ଯେ ମହିଳାମାନେ କ'ଣ କରିପାରିବେ ନା, ଏଭାଞ୍ଜେଲିଜିୟମ କାର୍ଯ୍ୟ କରିପାରିବେ ବା ସୁସମାଚାର ପ୍ରଚାର କାର୍ଯ୍ୟ କରିପାରିବେ, କିନ୍ତୁ ଏହାକୁ ମଣ୍ଡଳୀ ମଧ୍ୟରେ କରିପାରିବେ ନାହିଁ। ଏଥିର ଫରକ ବା ଏଥିର ପ୍ରଭେଦକୁ ବୁଝନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଯେହେତୁ ଅନେକ ଲୋକମାନେ ଏହି ବିଷୟକୁ ମିକ୍ସ କରିଦେଉଛନ୍ତି, ଏହି ବିଷୟକୁ ମଧ୍ୟ ଉଠେଇକି ଏହି ପ୍ରକାର ଭାବରେ ଶିକ୍ଷା ଦେଉଛନ୍ତି ଯେ ଦେଖ, ମହିଳାମାନେ ପୁରା ପ୍ରଥମେ ସର୍ବପ୍ରଥମେ ଆଉ ଯୀଶୁଙ୍କ ସାକ୍ଷୀ ହେଲେ, ଅର୍ଥାତ୍ ପୁନରୁତ୍ଥାନର ସାକ୍ଷୀ ହେଲେ, ମହିଳାମାନେ କ'ଣ ଏତେ କମ୍ ବୋଲିକି ଭାବୁଛନ୍ତି କି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମହିଳାମାନଙ୍କୁ କୌଣସି ଜାଗାରେ କମ୍ ବୋଲିକି ଆଉ କୁହାଯାଏ ନାହିଁ, ବରଂ ଏମାନଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଉଛି ଯେ ସର୍ବପ୍ରଥମେ ମହିଳାମାନେ ହିଁ ଯୀଶୁଙ୍କ ବିଷୟର ପୁନରୁତ୍ଥାନର ସାକ୍ଷୀ ହେଲେ। ତେବେ ଆହୁରି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଇଚ୍ଛା କରୁଛି ଯେ ମହିଳାମାନେ ଆଉ କ'ଣ କ'ଣ ସବୁ କରିପାରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମହିଳାମାନେ ଆହୁରି କ'ଣ କରିପାରିବେ? ଆଉ ପ୍ରଥମରେ ମୁଁ ଆପଣମାନଙ୍କ ସମ୍ମୁଖରେ କହିଲି ନମ୍ବର 1 କ'ଣ ନା ଏଭାଞ୍ଜେଲିଜମ୍ କାର୍ଯ୍ୟ କରିପାରିବେ, ଏବଂ ଆପଣମାନଙ୍କ ସମ୍ମୁଖରେ 2 ନମ୍ବରରେ ଉପସ୍ଥାପନ କରିବା ପାଇଁ ଇଚ୍ଛା କରୁଛି ତାହା ହେଉଛି ଭାବବାଣୀ। ହଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମହିଳାମାନେ ଭାବବାଣୀ କରିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣିଥିବେ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର 3 ଏବଂ 4 ପଦ ଯଦି ଆପଣମାନେ ଦେଖିବେ, ଏବଂ ସେହି ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର 26 ପଦରେ ଯଦି ଆପଣମାନେ ଦେଖିପାରିବେ ଯେ ସେଥିରେ ଆଉ ଏହି ଭାବବାଣୀ ବିଷୟରେ ଲେଖାଯାଇଛି ଯେ ଭାବବାଣୀ କ'ଣ ପାଇଁ ଦିଆଯାଇଛି ନା ଭାବବାଣୀ ମଣ୍ଡଳୀର ନିଷ୍ଠା ନିମନ୍ତେ ଦିଆଯାଇଅଛି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ମଣ୍ଡଳୀର ଉନ୍ନତି ନିମନ୍ତେ ବା ମଣ୍ଡଳୀର ନିଷ୍ଠା ନିମନ୍ତେ ଭାବବାଣୀ ମଧ୍ୟ କରିପାରିବେ, ଏଥିରେ କୌଣସି ଆଉ ମନା ନାହିଁ। ତେବେ ମହିଳାମାନେ ଭାବବାଣୀ କରିପାରିବେ। ହଁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମହିଳାମାନେ ଭାବବାଣୀ କରିପାରିବେ, ମହିଳାମାନେ ପ୍ରାର୍ଥନା ମଧ୍ୟ କରିପାରିବେ। ଅନେକ ଲୋକମାନେ ଏହି ପ୍ରକାର କରନ୍ତି, ଦେଖ ଯେ ମହିଳାମାନେ ଭାବବାଣୀ କରିପାରନ୍ତି, ପ୍ରାର୍ଥନା କରିପାରନ୍ତି ବୋଲିକି ସେମାନେ ଏହି ବିଷୟର ଶିକ୍ଷା ଦିଅନ୍ତି ଯେ ସେଇଥିପାଇଁ ବୋଲିକିରି ଆଉ ଏଇ ଜାଗାରେ ତ ଲେଖା ହେଇଛି ମହିଳା ଭାବବାଣୀ କରୁଛି, ମହିଳା ପ୍ରାର୍ଥନା କରୁଛି, ଆଉ ସେଥିପାଇଁ ସେ ମଣ୍ଡଳୀର ଦାୟିତ୍ୱ ମଧ୍ୟ ନେଇପାରିବ ବୋଲିକି ବା ନେବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ ବୋଲିକି ମଧ୍ୟ ସେମାନେ କହିଥାନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ସେଇ ବିଷୟରେ ମଧ୍ୟ ଆଗକୁ ଜଣାଇବି, ମୋ ସହିତ ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ଲାଗିକି ରୁହନ୍ତୁ। ମହିଳାମାନେ ଯେଉଁ ଭାବବାଣୀ କରିପାରିବେ ଏହି ବିଷୟରେ ବାଇବଲ ପୁରାତନ ନିୟମରେ ମଧ୍ୟ ଆଉ ପ୍ରମାଣ ଦେଉଛି ଏବଂ ନୂତନ ନିୟମରେ ମଧ୍ୟ ଆଉ ଆମମାନଙ୍କୁ ପ୍ରମାଣ ଦେଉଛି। ଏହି ବିଷୟ ଆପଣମାନେ ଜାଣିଥିବେ। ଆମମାନେ ଦେଖିବା ବାଇବଲର କେତେକ ଅଂଶକୁ ଆମମାନେ ଦେଖିବା ଯାହାକି ମହିଳାମାନେ ଆଉ ଭାବବାଣୀ କରୁଥିଲେ। ଆପଣମାନେ ଦେଖନ୍ତୁ, ଆଉ ପ୍ରଥମରେ ମୁଁ ଆପଣମାନଙ୍କ ସମ୍ମୁଖରେ ଦେଖାଇବା ପାଇଁ ଚାହୁଁଛି ଯେ ଯାତ୍ରା ପୁସ୍ତକ 15 ଅଧ୍ୟାୟର 20 ପଦ, ସେଠାରେ ଯଦି ଆପଣମାନେ ଦେଖିବେ ମୋଶାଙ୍କର ଭଉଣୀ ମରିୟମ, ମୋଶା ଆପଣମାନେ ଜାଣିଥିବେ ହାରଣଙ୍କର ଭାଇ ମୋଶା, ଯିଏକି ମିଶର ଦେଶରୁ ଆଉ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି କିଣା ଦେଶକୁ ନେଇଥିଲେ। ତ ସେହି ମୋଶାଙ୍କର ଭଉଣୀ ମରିୟମ, ସିଏ ଜଣେ କ'ଣ ଥିଲେ ନା ସିଏ ଜଣେ ଭାବବାଦିନୀ ଥିଲେ। ସିଏ କେଉଁ କେଉଁ ଜାଗାରେ ଭାବବାଣୀ କରିଅଛି ସେଇ ବିଷୟରେ ଲେଖାଯାଏ ନାହିଁ, କିନ୍ତୁ ଲେଖାଯାଇଛି ଯେ ସିଏ ଜଣେ ଭାବବାଦିନୀ ଥିଲେ। ତାପରେ ଆପଣମାନେ ଦେଖିପାରିବେ ଆଉ ଦବୌରା ବୋଲିକି ଜଣେ ଆଉ ସ୍ତ୍ରୀ ଲୋକ ଯିଏକି ଆଉ ବିଚାରକର୍ତ୍ତା ଭାବରେ ନିଯୁକ୍ତି ପାଇଥିଲେ, ସିଏ ମଧ୍ୟ ଜଣେ ଭାବବାଦିନୀ ଥିଲେ, ଯାହାକି ଆପଣମାନେ ଦେଖିପାରିବେ ବିଚାରକର୍ତ୍ତାର 4 ଅଧ୍ୟାୟର 4 ପଦ ଆପଣମାନେ ପଢ଼ିପାରିବେ ଯେ ସିଏ ମଧ୍ୟ ଜଣେ ଭାବବାଦିନୀ ଥିଲେ। ଏବଂ ଯଦି ଆପଣମାନେ ନୂତନ ନିୟମକୁ ଆସିବେ ତେବେ ଲୂକ ପୁସ୍ତକ 2 ଅଧ୍ୟାୟର 36 ପଦରେ ଦେଖିପାରିବେ ଯେ ସେଠାରେ ହାନ୍ନା ବୋଲିକି ଜଣେ ଆଉ ମହିଳା, ଆସନ୍ତୁ ଆମେ ସେଇ ବିଷୟକୁ ଆଉ ଥରେ ପାଠ କରିବା। ହଁ, ଏଠାରେ ଏ ପ୍ରକାର ଲେଖାଯାଇଛି, ଆଉ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ମାନେ ଆମେ ଦେଖିଲୁ ହାନ୍ନା ବୋଲିକି ଜଣେ ମହିଳା, ସିଏ ଭାବବାଦିନୀ ଥିଲେ। ଏବଂ ତା ସହିତ ଆମେ ଦେଖିପାରିବା ଯେ ପ୍ରେରିତ ପୁସ୍ତକ 21 ଅଧ୍ୟାୟର 9 ପଦ, ଆସନ୍ତୁ ଆମେ ପାଠ କରିବା। 8 ପଦଟାର ଆମେ ପାଠ କରିବା। ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ, ଆଉ 7 ଜଣଙ୍କ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପଙ୍କ ଗୃହରେ ପ୍ରବେଶ କରି ତାଙ୍କ ସାଙ୍ଗରେ ରହିଲୁ। ତାଙ୍କର 4 ଜଣ କୁମାରୀ କନ୍ୟା ଥିଲେ, ସେମାନେ ଭାବବାଦିନୀ ଥିଲେ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଯେଉଁ ସୁସମାଚାର ପ୍ରଚାରକ ଫିଲିପ ବିଷୟରେ ଆମେ ଏଠାରେ ଦେଖିଲୁ ଯେ ପାଉଲ କହୁଛନ୍ତି ଯେ ତାହାଙ୍କ ଘରେ ସେମାନେ ଆଶ୍ରୟ ନେଇଥିଲେ ଏବଂ ସେହି ଫିଲିପଙ୍କର 4 ଜଣ କୁମାରୀ କନ୍ୟା ଥିଲେ, ଯେଉଁମାନେ କି ବିବାହିତ ହୋଇନଥିଲେ, ତ ସେମାନେ ସମସ୍ତେ ଭାବବାଦିନୀ ଥିଲେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମସ୍ତ ବାକ୍ୟ ଦ୍ୱାରା ଆମ୍ଭେମାନେ ଜାଣିବାକୁ ପାଉଛୁ ଯେ ମହିଳାମାନେ ଆଉ କ'ଣ କରିପାରିବେ ନା ସେମାନେ ଭାବବାଣୀ କରିପାରିବେ। କିନ୍ତୁ ସେମାନଙ୍କ ବିଷୟରେ ବାଇବଲ ସ୍ପଷ୍ଟ ଭାବରେ କହେ ଯେ ସେମାନେ ଭାବବାଣୀ କହିଲେ, ଚାହେ ସେମାନେ ଘରେ ଭାବବାଣୀ କୁହନ୍ତୁ କିମ୍ବା ବାହାରେ କୁହନ୍ତୁ, ଯେକୌଣସି ଜାଗାରେ କୁହନ୍ତୁ, ସେମାନେ ଭାବବାଣୀ କହିଲା ବେଳକୁ କିନ୍ତୁ ନିଜର ମସ୍ତକ ଆଚ୍ଛାଦନ କରିକି ଭାବବାଣୀ କହିବେ। ଏଇ ବିଷୟକୁ ମଧ୍ୟ ବାଇବଲରେ ଲେଖାଯାଏ, ଗୋଟେ ରୁଲ୍ ଯାହା ପ୍ରଭୁ ସେମାନଙ୍କୁ ଦେଇଛନ୍ତି। ତ ସେମାନେ ଭାବବାଣୀ କରିପାରିବେ। ତ ଏହାର ଅର୍ଥ ବି ଏହା ନୁହେଁ ଯେ ଯେହେତୁ ସେମାନେ ଭାବବାଦିନୀ ଥିଲେ, ସେଥିପାଇଁ ସେମାନେ ମଣ୍ଡଳୀର ଦାୟିତ୍ୱ ଭାର ନେଇପାରିବେ, ପରମେଶ୍ୱର ସେମାନଙ୍କୁ ସେହି ଅନୁମତି ଦେଇଛି, ଏହି ପ୍ରକାର କହିବା ମଧ୍ୟ ଭୁଲ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଏହି ବିଷୟକୁ ମିକ୍ସ କରନ୍ତି, ଯାହାକି ମିଶ୍ରିତ ଦୁଗ୍ଧ ବୋଲିକି କୁହାଯାଏ। ଆପଣମାନେ ଜାଣନ୍ତି ଯେ କ୍ଷୀର ବିକିଲେ ଯେ ଲୋକେ କ'ଣ କରନ୍ତି ନା କ୍ଷୀରରେ ପାଣି ମିଶାଇ ଦିଅନ୍ତି। ସେହିଭଳିଆ ଟାଇପ୍ର ଶିକ୍ଷା ଲୋକମାନେ ଦେଇଥାନ୍ତି ଯେ ଏଇ ସମସ୍ତ ଭାବବାଦିନୀ ସେମାନେ ଥିଲେ ମହିଳାମାନେ ଆଉ ପ୍ରାର୍ଥନା କରୁଥିଲେ। ଆପଣମାନେ ଜାଣିଥିବେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ଯେତେବେଳେ ସେ ସ୍ୱର୍ଗାରୋହଣ କରୁଛନ୍ତି, ଆଉ ସ୍ୱର୍ଗାରୋହଣ କରିଲା ପରେ ପ୍ରଭୁ ଯୀଶୁ ଯେମିତି କହିଥିଲେ, ତ ତଦନୁସାରେ ଯେତେବେଳେ ଉପର ମହଲା କୋଠରୀରେ ଆଉ କ'ଣ କରୁଥିଲେ ନା 120 ଜଣ ଯେଉଁ ଆଉ ରହିକି ପ୍ରାର୍ଥନା କରୁଥିଲେ, ସେତେବେଳକୁ ସେଇ 120 ଜଣଙ୍କ ମଧ୍ୟରେ ଆଉ କିଏ ଥିଲେ ନା ମହିଳାମାନେ ମଧ୍ୟ ଥିଲେ। ଯାହାକି ଆପଣମାନେ ସେଇ ବିଷୟରେ ଯଦି ଆଉ ଜାଣିବା ପାଇଁ ଇଚ୍ଛା କରିବେ, ତାହା ହେଲେ ମୋ ସହିତ ଆପଣମାନେ ଦେଖିପାରିବେ ପ୍ରେରିତ ପୁସ୍ତକ 1 ଅଧ୍ୟାୟର 14 ଏବଂ 15 ପଦ। ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ, ଅର୍ଥାତ୍ 13 ପଦରୁ ଆପଣମାନେ ପଢ଼ିଲେ ଜାଣିପାରିବେ ଯେ ପିତର, ଯୋହନ, ଜାକବ, ଆନ୍ଦ୍ରିୟ, ଫିଲିପ, ତମା, ବାର୍ତ୍ତଲମୀ, ମାଥ୍ୟୁ, ଆଲଫିଙ୍କ ପୁତ୍ର ଜାକୁବ, ଉଦ୍ଯୋଗୀ ସିମୋନ ଆଉ ଜାକୁବଙ୍କ ପୁତ୍ର ଜିହୁଦା ନଗରରେ ପ୍ରବେଶ କରିକି ଯେଉଁ ଉପର କୋଠରୀରେ ସେମାନେ ବାସ କରୁଥିଲେ ସେଠାକୁ ଗଲେ। ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ତ ଏହି ବାକ୍ୟକୁ ନେଇକି ଅନେକ ଲୋକମାନେ କ'ଣ ବୋଲି କହୁଛନ୍ତି ନା ଦେଖ ଆଉ ପ୍ରଭେଦ କ'ଣ କରୁଛି ପରମେଶ୍ୱରଙ୍କର ବାକ୍ୟ। ଏଠାରେ ମଧ୍ୟ ପ୍ରାର୍ଥନା କରୁଥିଲେ ଅନେକ ସ୍ତ୍ରୀ ଲୋକମାନେ, ସେଠାରେ ତ ମନା କଲେ ନାହିଁ। ଯେହେତୁ ଏଇ ଜାଗାରେ ପ୍ରାର୍ଥନା କରୁଥିବା ସମୟରେ ଆମେ ଜାଣିବାକୁ ପାଉଛୁ ଯେ ପବିତ୍ର ଆତ୍ମା ଆଉ ସମସ୍ତଙ୍କ ମଧ୍ୟରେ ଓହ୍ଲାଇକି ଆସିଥିଲେ, ସମସ୍ତଙ୍କ ଠାରେ ପବିତ୍ର ଆତ୍ମା ଓହ୍ଲାଇକି ଆସିଥିଲେ ଏବଂ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ପରଭାଷାରେ କଥା କହିଥିଲେ। ମୁଁ ଆପଣମାନଙ୍କୁ ପ୍ରଥମରେ କହିଅଛି ଯେ କ'ଣ ନା ସ୍ତ୍ରୀମାନେ ପବିତ୍ର ଆତ୍ମାଙ୍କର ବରଦାନ ମଧ୍ୟ ପ୍ରାପ୍ତ ହୋଇପାରିବେ, ତ ଏହା ମନା କରେ ନାହିଁ। ତ ଏହି ମଧ୍ୟରେ ହିଁ ଆଉ ଏଇ ସମସ୍ତ ବିଷୟ ଯାହାକି ମୁଁ ଆପଣମାନଙ୍କୁ ପ୍ରଥମରେ କହିଲି ଯେ ସେମାନେ ଏଭାଞ୍ଜେଲିଜମ୍ କାର୍ଯ୍ୟ କରିପାରିବେ, ଅର୍ଥାତ୍ ସୁସମାଚାର ପ୍ରଚାର କାର୍ଯ୍ୟ କରିପାରିବେ, ଯାହାକି ଆଉଟରିଚ୍ ମିନିଷ୍ଟ୍ରି ବୋଲି କୁହାଯାଏ। ସେକେଣ୍ଡରେ ମୁଁ ଆପଣମାନଙ୍କୁ କହିଲି ଭାବବାଣୀ କରିପାରିବେ। ତ ତା ସହିତ ଆଉ କ'ଣ କରିବେ, ଆସନ୍ତୁ ଆମମାନେ ଆଗକୁ ଦେଖିବା। ମୁଁ ଆପଣମାନଙ୍କୁ ନମ୍ବର 3ରେ ଆଣୁଅଛି ଯେ ମହିଳାମାନେ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହୋଇ ଶିକ୍ଷା ଦେଇପାରନ୍ତି, ଅର୍ଥାତ୍ ବାଇବଲର ଶିକ୍ଷା ସେମାନେ ଅନ୍ୟମାନଙ୍କୁ ଦେଇପାରନ୍ତି, କିନ୍ତୁ ଏହାକୁ ମଧ୍ୟ ମଣ୍ଡଳୀ ଭିତରେ ନୁହେଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଯାହା କହୁଅଛି ତାହା ଯେଉଁମାନେ ବୁଝିବା ପାଇଁ ଇଚ୍ଛା କରିବେ ତେବେ ସେମାନେ ନିଶ୍ଚିତ ଭାବରେ ବୁଝିବେ। ଯଦି ସେମାନେ ବୁଝିବା ପାଇଁ ଇଚ୍ଛା କରୁନାହାନ୍ତି କିମ୍ବା ଯଦି ଅନ୍ୟମାନଙ୍କ ଠାରୁ ଦେଖିଦେଉଛନ୍ତି ଯେ ବଡ଼ ବଡ଼ ପାଷ୍ଟରମାନେ ମଧ୍ୟ ତାହାଙ୍କର ସ୍ତ୍ରୀମାନଙ୍କୁ ପ୍ରଚାର କରାଉଛନ୍ତି, ଷ୍ଟେଜ୍ରେ ବଡ଼ ବଡ଼ ମିଟିଂରେ ଫଙ୍କସନ୍ ଗୁଡ଼ିକରେ ପ୍ରଚାର କରାଉଛନ୍ତି, ତାହାଙ୍କୁ ଦେଖିକି ଯଦି ଆଉ ସେଇ ପ୍ରକାର କରିବି ବୋଲି ଭାବୁଛନ୍ତି, ସେଇଟା ତାହାଙ୍କର ଇଚ୍ଛା। କିନ୍ତୁ ଯାହା ମୁଁ ଆପଣମାନଙ୍କୁ କହିଲି ଯେ ପରଫେକ୍ଟ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଆମ୍ଭେମାନେ ଉପସ୍ଥାପନ କରିବୁ, ତ ତଦନୁସାରେ ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଇଚ୍ଛା କରୁଛି ଯେ ମହିଳାମାନେ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହୋଇକି ଶିକ୍ଷା ଦେଇପାରିବେ। ଏହି ଶିକ୍ଷା ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ସେମାନେ ଦେଇପାରିବେ, ଅର୍ଥାତ୍ ଶିକ୍ଷା ସାଧାରଣ ବିଶ୍ୱାସୀକୁ ମଧ୍ୟ ସେମାନେ ଦେଇପାରିବେ, ପିଲାମାନଙ୍କୁ ବି ଶିକ୍ଷା ଦେଇପାରିବେ, ଏମିତିକି ପାଷ୍ଟରମାନଙ୍କୁ ମଧ୍ୟ ସେମାନେ ଶିକ୍ଷା ଦେଇପାରିବେ। ବାଇବଲରେ ଆମେ ଦେଖିବାକୁ ପାଉଛୁ ସ୍ତ୍ରୀମାନଙ୍କ ଠାରେ ମଧ୍ୟ ଏତିକି କ୍ଷମତା ଅଛି ଯେ ସେମାନେ ମଧ୍ୟ ସୁସମାଚାର ପ୍ରଚାର କରୁଛନ୍ତି, ସେମାନେ ବି ଶିକ୍ଷା ଦେଇପାରିବେ, ପାଷ୍ଟରମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ, ସେବକମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ, ଆଉ ସେବକଙ୍କୁ ଆହୁରି ଆତ୍ମିକ ଦିଗରେ ଶକ୍ତ ବା ମଜବୁତ କରିପାରିବେ ଆତ୍ମିକ ବାକ୍ୟ ଦେଇକିରି। ତାହାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଆଉ ରେଫରେନ୍ସ ଉପସ୍ଥାପନ କରିବା ପାଇଁ ଇଚ୍ଛା କରୁଅଛି। ଆପଣମାନେ ମୋ ସହିତ ଖୋଲିପାରିବେ। ପ୍ରେରିତ ପୁସ୍ତକ 18 ଅଧ୍ୟାୟର 24 ପଦ ଠାରୁ 26, ଅର୍ଥାତ୍ 24 to 26। ଆସନ୍ତୁ ଆମମାନେ ଦେଖିବା। ପ୍ରିୟମାନେ, ଏଠାରେ ଏ ପ୍ରକାର ଲେଖା ଅଛି, ଇତିମଧ୍ୟରେ ଆପୋଲୋ ନାମକ ଜଣେ ଜିହୁଦୀ ଏଫିସ୍କୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ। ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷାପ୍ରାପ୍ତ ହୋଇଥିଲେ, ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ ଶିକ୍ଷା ଦେଉଥିଲେ। କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଥିଲେ। 26 ଦେଖନ୍ତୁ, ସେଠାରେ କ'ଣ ଲେଖାଯାଇଛି। ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ, କିନ୍ତୁ ପ୍ରିସ୍କିଲା ଓ ଆକ୍ୱିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣାମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟ ତାଙ୍କୁ ବୁଝାଇ ଦେଲେ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଯଦି ଆମେ ଦେଖିବା ଯେ ଆପୋଲୋଙ୍କ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ଆପୋଲ ବୋଲିକି ଜଣେ ଜିହୁଦୀ ବ୍ୟକ୍ତି ଥିଲେ, ଯିଏକି ଈଶ୍ୱରଙ୍କର ବାକ୍ୟ ଯଥେଷ୍ଟ ଭାବରେ ସେ ଜାଣିଥିଲେ, ଆଉ ସେ ଜଣେ ସୁବକ୍ତା ଥିଲେ ଏବଂ ଧର୍ମଶାସ୍ତ୍ରର ଶକ୍ତିଶାଳୀ ବ୍ୟକ୍ତି ଥିଲେ, ଆଉ ପ୍ରଭୁଙ୍କର ମାର୍ଗ ବିଷୟରେ ଆଉ ସେ ଶିକ୍ଷା ପ୍ରାପ୍ତ ହୋଇଥିଲେ। ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଈଶ୍ୱରଙ୍କ ବିଷୟକୁ ସେ ବହୁତ ସୂକ୍ଷ୍ମ ରୂପରେ ଶିକ୍ଷା ଦେଉଥିଲେ ବୋଲିକି ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, 26ରେ ଆମେ ଦେଖିବାକୁ ପାଉଛୁ, ତାହାଙ୍କର ସେଇ ସେବା କାର୍ଯ୍ୟକୁ ଦେଖିକି ଆକ୍ୱିଲା ଏବଂ ପ୍ରିସ୍କିଲା ସେମାନେ କ'ଣ କରୁଛନ୍ତି ନା, ସେମାନେ ତାହାଙ୍କୁ ଆଉ ନିଜ ପାଖରେ ରଖୁଛନ୍ତି ଏବଂ ଆହୁରି ସ୍ପଷ୍ଟ ଭାବରେ, ଭଲ ଭାବରେ ତାହାଙ୍କୁ ପ୍ରଭୁ ଯୀଶୁଙ୍କ ଆଉ ସୁସମାଚାର ବିଷୟରେ ଶିକ୍ଷା ଦେଉଛନ୍ତି, ଯେହେତୁ ସେ କେବଳ ଯୋହନଙ୍କର ବାପ୍ତିସ୍ମ ବିଷୟରେ ଜାଣିଥିଲା। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଶିକ୍ଷାରୁ ଆମେ କ'ଣ ବୁଝୁଅଛୁ? ଏହି ଶିକ୍ଷାରୁ ଆମେ ଏହା ସ୍ପଷ୍ଟ ଭାବରେ ଜାଣିପାରୁଅଛୁ ଯେ ଆକ୍ୱିଲା ଏବଂ ପ୍ରିସ୍କିଲା, ଅର୍ଥାତ୍ ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ, ଯାହାକି ସେମାନେ ବୁଲି ବୁଲିକିରି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ତ ଏମାନେ ଆପୋଲୋଙ୍କୁ ଦେଖିଲା ପରେ, ଆପୋଲୋ ଜଣେ ଶିକ୍ଷକ ସ୍ୱରୂପେ ଆମେ ଦେଖିଲୁ, ସେ ଶିକ୍ଷା ଦେଉଥିଲେ, ସୁବକ୍ତା ଥିଲେ, ଭଲ ଭାବରେ ସେ ଶିକ୍ଷା ଦେଉଥିଲେ, କିନ୍ତୁ ସିଏ କେବଳ ଯୋହନଙ୍କର ବାପ୍ତିସ୍ମ ବିଷୟରେ ଜାଣିଥିଲେ। ତେଣୁକରି ଏମାନେ କ'ଣ କଲେ ନା, ତାହାକୁ ନିଜ ପାଖରେ ରଖିକି ଭଲ ଭାବରେ ବୁଝାଇକି ଆହୁରି ଭଲ ଶିକ୍ଷା ଦେଲେ। ତ ଏଇ ମଧ୍ୟରେ ଆକ୍ୱିଲା ହେଉଛି ପୁରୁଷ ବ୍ୟକ୍ତି, କିନ୍ତୁ ପ୍ରିସ୍କିଲା ହେଉଛନ୍ତି ସ୍ତ୍ରୀ। ସେ ଆକ୍ୱିଲାଙ୍କର ସ୍ତ୍ରୀ ଥିଲେ। ତେବେ ସେ ଦୁଇ ଜଣ ଯାକ ତାହାଙ୍କୁ ବୁଝାଇ ଅଛନ୍ତି। ତେବେ ଏଥିରୁ ଆମେ ଜାଣିପାରୁଅଛୁ, ସେମାନେ ସେବକ ହେଉ, ପ୍ରଚାରକ ହେଉ କିମ୍ବା ଶିକ୍ଷକ ହେଉ, ସେମାନଙ୍କୁ ବି ସେମାନେ ଶିକ୍ଷା ଦେଇପାରିବେ, ଆହୁରି ଭଲ ଶିକ୍ଷା ଦେଇପାରିବେ। ତେବେ ସ୍ତ୍ରୀମାନଙ୍କର ଭୂମିକା ବା ମହିଳାମାନଙ୍କର ଭୂମିକା ପର୍ସନାଲ ଭାବରେ ଯେକୌଣସି ପାଷ୍ଟରମାନଙ୍କୁ, ସେବକମାନଙ୍କୁ ଶିକ୍ଷା ଦେଇପାରିବେ। ଏବଂ ଏହି ବାକ୍ୟ ଅନୁସାରେ ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ମଧ୍ୟ ଚାହେଁ ଯେ ସେମାନେ ଯଦି ହୋଇପାରେ, ତାହେଲେ ସେମାନେ ଯେକୌଣସି ବାଇବଲ କଲେଜରେ ମଧ୍ୟ ଟ୍ରେନିଂ ଦେଇପାରିବେ। ଆମେ ଜାଣୁଛୁ ଯେ ସେବକମାନେ ଆଉ ଫିଲ୍ଡକୁ ଯିବା ପୂର୍ବରୁ ବା ସେବା କାର୍ଯ୍ୟକୁ ଯିବା ଆଗରୁ କ'ଣ କରନ୍ତି ନା, ବାଇବଲ ଟ୍ରେନିଂ କରିଥାନ୍ତି। ତ ବାଇବଲ ଟ୍ରେନିଂ କରିଲା ପରେ ସେମାନେ ସେବା କ୍ଷେତ୍ରକୁ ଯାଆନ୍ତି। ଏଣୁ ଏହି ବାକ୍ୟ ଅନୁସାରେ ଆମେ ଏହା ବି ଜାଣୁଅଛୁ ଯେ ସ୍ତ୍ରୀମାନେ ବା ମହିଳାମାନେ ଯଦି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟକ ଶିକ୍ଷାରେ ପାରଙ୍ଗମ ହେଇକି ଅଛନ୍ତି, ତାହେଲେ ସେମାନେ ବାଇବଲ କଲେଜରେ ମଧ୍ୟ ଟ୍ରେନିଂ ଦେଇପାରନ୍ତି ଏହି ବାକ୍ୟ ଅନୁସାରେ। ତେବେ ସେମାନେ ଶିକ୍ଷକଙ୍କୁ ମଧ୍ୟ ଶିକ୍ଷା ଦେବାର ଯୋଗ୍ୟତା ସେମାନେ ରଖୁଛନ୍ତି। ଅର୍ଥାତ୍ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ମହିଳାମାନେ ସେବକମାନଙ୍କୁ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ହଁ, ପ୍ରଭୁଙ୍କର ସେବକମାନଙ୍କୁ ସେମାନେ ସୁପ୍ରସ୍ତୁତ କରିପାରନ୍ତି, ଯାହାକି ଆମ୍ଭେମାନେ ସେଇଟାକୁ ଦେଖିଲୁ। ଆକ୍ୱିଲା ଏବଂ ପ୍ରିସ୍କିଲା ଆଉ ଦୁଇ ଜଣ କ'ଣ କଲେ? ଆଉ ଆପୋଲୋଙ୍କୁ ପ୍ରସ୍ତୁତ କଲେ, ସୁପ୍ରସ୍ତୁତ କଲେ। ସେ ଆଗରୁ ତ ପ୍ରସ୍ତୁତ ଥିଲା, ଶିକ୍ଷିତ ହେଇଥିଲେ, ତଥାପି ଆହୁରି ଭଲ ଭାବରେ ତାକୁ ଶିକ୍ଷା ଦେଲେ। କିନ୍ତୁ ଏହାକୁ ମଧ୍ୟ ସେମାନେ ଚର୍ଚ୍ଚ ଭିତର ବିଷୟକୁ ମୁଁ କହୁନାହିଁ, କିନ୍ତୁ ଆଉ ଚର୍ଚ୍ଚ ବାହାରେ କିମ୍ବା ବାଇବଲ କଲେଜରେ, ଯେକୌଣସି ଘରେ, ଯେକୌଣସି ଜାଗାରେ ସେମାନେ ଏଇ କାମକୁ କରିପାରିବେ। କିନ୍ତୁ ଆଜି କଥା ପଡ଼ିଅଛି ଯେ ଚର୍ଚ୍ଚ ବା ମଣ୍ଡଳୀରେ ସେମାନେ କ'ଣ ଦାୟିତ୍ୱ ନେଇପାରିବେ ସେଇ ବିଷୟରେ। ତେବେ ସେ ବିଷୟକୁ ଆଲୋଚନା କରିବା, କିନ୍ତୁ ମୁଁ ଯାହା ଆପଣମାନଙ୍କୁ ଗୋଟେ ପରେ ଗୋଟେ କହିଲି। ପ୍ରଥମେ କହିଲି ସେମାନେ ଇଭାଞ୍ଜେଲିଜିମ୍ କାର୍ଯ୍ୟ କରିପାରିବେ, ଦ୍ୱିତୀୟରେ କହିଲି ସେମାନେ ଭାବବାଣୀ କରିପାରିବେ, ତୃତୀୟରେ କହିଲି କ'ଣ ନା ସେମାନେ ସେବକମାନଙ୍କୁ ପ୍ରସ୍ତୁତ କରିପାରିବେ ବା ଶିକ୍ଷକ ସ୍ୱରୂପ ହେଇକି ସେମାନେ ଶିକ୍ଷା ଦେଇପାରିବେ। ଆସିଲା, ବର୍ତ୍ତମାନ ଆମେ ଆସିବା ଆଉ 4 ନମ୍ବରକୁ। 4 ନମ୍ବରରେ କ'ଣ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ କହିବା ପାଇଁ ଚାହୁଁଛି ଯେ ସେମାନେ ପାଳକମାନଙ୍କର ସହକର୍ମୀ ମଧ୍ୟ ହୋଇପାରନ୍ତି। କିନ୍ତୁ ଏଥିରେ ମୁଁ ଦୁଇ ପ୍ରକାରର ମତ ରଖିବା ପାଇଁ ଇଚ୍ଛା କରେ। ହୋଇପାରନ୍ତି, କିନ୍ତୁ ଏହା ଆଉ ବାଧ୍ୟ ନୁହେଁ ଯେ ସେମାନେ ସହକର୍ମୀ ହିଁ ହେବେ। କାହିଁକି ନା ଆମେ ବାଇବଲର ବାକ୍ୟରେ ଯାହା କିଛି ଆମେ ଦେଖିଅଛୁ, ସେ ଅନୁସାରେ ଆମେ ପ୍ରସ୍ତୁତ କରୁଅଛୁ। ତ ଏଥିପାଇଁ ଆମେ ଗୋଟେ ରେଫରେନ୍ସ ଦେଖିବା, ରୋମୀୟ ପୁସ୍ତକ 16 ଅଧ୍ୟାୟର 3 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋହର ସହକର୍ମୀ ପ୍ରିସ୍କା ଓ ଆକ୍ୟୁଲାଙ୍କୁ ନମସ୍କାର ଜଣା। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏଥିରୁ ଦେଖିଅଛୁ ଯେ ସହକର୍ମୀ କେଉଁମାନେ? ପ୍ରିସ୍କା ଏବଂ ଆକ୍ୟୁଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରେ କହିଅଛି, ଯାହାଙ୍କ ବିଷୟରେ ଆମେ ଆଲୋଚନା କରିଥିଲୁ, ଆକ୍ୟୁଲା ଏବଂ ପ୍ରିସ୍କିଲା, ସେମାନେ ପ୍ରେରିତ ପାଉଲଙ୍କର ସହକର୍ମୀ ଥିଲେ। ସହକର୍ମୀର ଅର୍ଥ ଏହା ନୁହେଁ ଯେ ସେମାନେ ପାଷ୍ଟର ହେଇଗଲେ, ତାହା ନୁହେଁ, କିନ୍ତୁ ସେମାନେ ହେଲ୍ପର ଅଟନ୍ତି। ସହକର୍ମୀ ମାନେ କ'ଣ? ହେଲ୍ପର। ତ ସେମାନେ କ'ଣ କରିବେ ନା, ସେମାନେ ପାଷ୍ଟରମାନଙ୍କୁ ସହଯୋଗ କରିପାରିବେ, ପାଷ୍ଟରମାନଙ୍କୁ ସବୁ ବିଷୟରେ ସାହାଯ୍ୟ କରିବେ। ସେବା କହିଲେ ପାଷ୍ଟର ହେଇକି ଏକା ଯେ ସେବା କରିବା ସେଇ ବିଷୟ ନୁହେଁ, ଅନେକ ପ୍ରକାର ସେବା ଅଛି। ଆପଣମାନଙ୍କର ମଣ୍ଡଳୀ ଗୁଡ଼ିକ ରହିଥିବେ, ଅନେକ ସ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ମଧ୍ୟ ଦିଆଯାଇଥାଏ। ଆମର ଏପଟେ ଏରିଆ ଗୁଡ଼ିକରେ ମଧ୍ୟ ଅନେକ ଆଉ ଲେଡ଼ିସ୍ମାନଙ୍କୁ ଦାୟିତ୍ୱରେ ରଖିଥାନ୍ତି। ଯେମିତିକି ଯଦି ସମ୍ଭବ ଯଦି ହେବ, ସେମାନେ ଆଉ ଚର୍ଚ୍ଚରେ ମଧ୍ୟ ଆଉ ମଣ୍ଡଳୀ ଉପାସନା ଦିନ ବା ରବିବାର ପୂର୍ବରୁ ସେମାନେ ବହୁତ ଆଉ କାମ କରନ୍ତି। ସେଇଟାକୁ ଆମେ କେବେ ବି ଛୋଟ ବୋଲି ଭାବିବା ନାହିଁ, କିନ୍ତୁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହିଁ ଅଟେ। ଦେଖନ୍ତୁ, ଏଥିରେ ଲାଜ କରିବାର କୌଣସି ବିଷୟ ନାହିଁ। ଆମ୍ଭେମାନେ ମଧ୍ୟ ଯେତେବେଳେ ଆଉ ଯେକୌଣସି ମଣ୍ଡଳୀରେ ଅନେକ ଜାଗାରେ ଆଉ ସେବା କାର୍ଯ୍ୟ କରିଅଛୁ, ଆଉ ଯେମିତିକି ଭୁବନେଶ୍ୱର ଆଉ ଏବଂ ରାୟଗଡ଼ା ଏବଂ ଏମିତି ଅନ୍ୟାନ୍ୟ ଜାଗାରେ, କୋରାପୁଟ, ଏପରି ଜାଗାରେ ଆମେ ଯେତେବେଳେ ସେବା କରିଛୁ, ତ ସେ ସମସ୍ତ ଜାଗାରେ ଆମମାନେ କ'ଣ କରୁଥିଲୁ ନା, ଚର୍ଚ୍ଚ ଗୁଡ଼ିକରେ ପ୍ରଥମେ ଆମମାନେ ଝାଡ଼ୁ କରୁଥିଲୁ। ଆମେ ନିଜେ ପ୍ରଭୁଙ୍କର ସେବକ ହେଇକି ମଧ୍ୟ ଝାଡ଼ୁ କରୁଥିଲୁ ଆଉ ଚଟାଇ ପଟାଇ ସବୁ ବିଛାବିଛି କରୁଥିଲୁ, ଚେୟାର ଫେୟାର ସବୁ ବିଛାଉଥିଲୁ, ବିଶ୍ୱାସୀମାନେ ଆସିକି ବସୁଥିଲେ। ତ ଏ ସମସ୍ତ କାର୍ଯ୍ୟ ଯେତେବେଳେ ପ୍ରଭୁଙ୍କର ସେବକ ହିସାବରେ ଆମ୍ଭେମାନେ କରିପାରୁଛୁ, ତ ମହିଳାମାନେ କ'ଣ କରିପାରିବେ ନାହିଁ କି? କରିପାରିବେ। ସେମାନେ ଆଉ ସହକର୍ମୀର କାର୍ଯ୍ୟ ମଧ୍ୟ ବା ହେଲ୍ପର କାର୍ଯ୍ୟ ତୁଲାଇ ପାରିବେ। ଏହି ବାକ୍ୟ ଅନୁସାରେ ଆମମାନେ ଏହାକୁ ହିଁ ଦେଖିବାକୁ ପାଉଅଛୁ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ଏତେ ଜରୁରୀ ନୁହେଁ, ଅର୍ଥାତ୍ ଏହି ଲେଡ଼ିସ୍ ହେଲ୍ପର ମାନଙ୍କର ଏତେ କିଛି ଆବଶ୍ୟକ ନାହିଁ ବର୍ତ୍ତମାନ ସମୟରେ। ସେହି ସମୟରେ ଆମେ ଜାଣିବାକୁ ପାଉଥିଲୁ ପ୍ରେରିତ ପାଉଲଙ୍କ ବିଷୟରେ, ସେ ଅନମ୍ୟାରିଡ଼ ଥିଲେ, ତ ତାହାଙ୍କର ହେଲ୍ପର ସ୍ୱରୂପେ ବି ସୁବିଧା ହେଉଥିଲା, କେବଳ ଝିଅ ନାହିଁ, ପୁଅ ମଧ୍ୟ। ତ ପ୍ରିସ୍କିଲା ଏବଂ ଆକ୍ୱିଲା ସ୍ୱାମୀ ସ୍ତ୍ରୀ 2 ଜଣ ତାର ହେଲ୍ପର ଥିଲେ। ତ ପୁରୁଷମାନେ ମଧ୍ୟ ହେଲ୍ପର ହେଇପାରନ୍ତି, ତ ମହିଳାମାନେ ମଧ୍ୟ ହେଲ୍ପର ହେଇପାରନ୍ତି। କିନ୍ତୁ ଏଇଟାକୁ ବାଇବଲ କିନ୍ତୁ ଏତେ ଗୁରୁତ୍ୱ ଭାବରେ ନିଏ ନାହିଁ, ଯେହେତୁ କାହିଁକି ନା ପ୍ରଭୁଙ୍କର ସେବକ ହେବା ପାଇଁ ବା ମଣ୍ଡଳୀର ପାଷ୍ଟର ହେବା ପାଇଁ ଯଦି ଆମମାନେ ବାଇବଲକୁ ଦେଖିବା, ତାହେଲେ ସେମାନଙ୍କର ଯୋଗ୍ୟତା ବିଷୟରେ ଆମମାନେ ପ୍ରଥମ ତିମୋଥି ପୁସ୍ତକରେ ଦେଖିବାକୁ ପାଉ। ଯଦି ଆପଣମାନେ ମୋ ସହିତ ଖୋଲିବେ, ତାହାହେଲେ ପ୍ରଥମ ତିମୋଥିକୁ ଆସନ୍ତୁ। ପ୍ରଥମ ତିମୋଥି 3 ଅଧ୍ୟାୟରେ ଯଦି ଆପଣମାନେ ପଢ଼ିବେ, 1 ପଦ ଠାରୁ ତଳକୁ ପଢ଼ିବେ, ତେବେ ସେଠାରେ ମଣ୍ଡଳୀର ସେବକମାନଙ୍କର ଯୋଗ୍ୟତା ବିଷୟରେ ଲେଖାଯାଇଛି। ଏହି କଥା ସତ୍ୟ ଯେ କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ତେବେ ସେ ଉତ୍ତମ କାର୍ଯ୍ୟ ବାଞ୍ଛା କରନ୍ତି। ଅତଏବ ଅଧ୍ୟକ୍ଷଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ, ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ ହୋଇଥିବାର ଆବଶ୍ୟକ। ଆହୁରି ମଧ୍ୟ ଆପଣମାନେ ପଢ଼ିପାରିବେ, ଆଉ ସେହି ପ୍ରଥମ ତିମୋଥି 3 ଅଧ୍ୟାୟର 12 ପଦ ଲେଖାଯାଇଛି, ସେବକମାନେ ଏକ ଏକ ସ୍ତ୍ରୀର ସ୍ୱାମୀ ହେଉନ୍ତୁ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ କି ମଣ୍ଡଳୀରେ ସେବା କାର୍ଯ୍ୟ କରିବେ, ସେମାନଙ୍କ ପାଇଁ ଗୋଟେ ରୁଲ୍ ରଖିଲା କ'ଣ ନା, ସେବକମାନେ ଏକ ଏକ ସ୍ତ୍ରୀର ସ୍ୱାମୀ ହେଉନ୍ତୁ। ତ ଏ ଦୃଷ୍ଟିରେ ଆମମାନଙ୍କୁ ଆଉ ଲେଡ଼ିଜ୍ ହେଲ୍ପର କିଛି ଆବଶ୍ୟକ ନାହିଁ, ଯେହେତୁ ଆଉ ଏଇ ଜାଗାରେ ଆମମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାଇଲୁ ଯେ ସେମାନେ କ'ଣ ହୁଅନ୍ତୁ ନା, ଗୋଟେ ଗୋଟେ ସ୍ତ୍ରୀର ସ୍ୱାମୀ ହେଉନ୍ତୁ, ଯେପରିକି ଶୈତାନର ପରୀକ୍ଷା ନ ଆସେ। ସେଥିପାଇଁ ସେମାନଙ୍କୁ ଆଉ ସ୍ୱାମୀର ଗୋଟେ ଲେଡ଼ିଜ୍ ବା ସ୍ତ୍ରୀ ରହିବା ଦରକାର ବୋଲିକି ଏଠାରେ ଆମମାନେ ଦେଖିବାକୁ ପାଇଲୁ। ଯେମିତିକି ଆମମାନେ ଯଦି ଦେଖିବା, ଯାହା ପ୍ରେରିତ ପାଉଲ ମଧ୍ୟ କହୁଅଛନ୍ତି ଯେ ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର 5 ପଦରେ ଆପଣମାନେ ଦେଖିପାରିବେ। ଏଠାରେ ଏହି ପ୍ରକାର ଲେଖାଯାଇଛି, ଅନ୍ୟ ସମସ୍ତ ପ୍ରେରିତ ପ୍ରଭୁଙ୍କ ଭ୍ରାତୃବର୍ଗ ଓ କେଫାଙ୍କ ପରି ବିଶ୍ୱାସିନୀ ସ୍ତ୍ରୀ ବିବାହ କରି ସଙ୍ଗରେ ଘେନି ଭ୍ରମଣ କରିବାକୁ କ'ଣ ଆମମାନଙ୍କର ଅଧିକାର ନାହିଁ କି? ଅର୍ଥାତ୍ ଏହି ବାକ୍ୟ ଅନୁସାରେ ଆମମାନେ ଦେଖିଲୁ ଯେ ଅନ୍ୟ ସମସ୍ତ ପ୍ରେରିତ, ତା ସହିତ କେଉଁମାନେ? ପ୍ରଭୁଙ୍କର ଭାଇମାନେ ବା ଯୀଶୁଙ୍କର ଭାଇମାନେ ଓ କେଫା ମାନେ କିଏ? ପିତର, ସେମାନଙ୍କ ଭଳିଆ ବିଶ୍ୱାସିନୀ ସ୍ତ୍ରୀମାନଙ୍କୁ ସାଙ୍ଗରେ ନେଇକି ଯିବାର ଅଧିକାର ଅଛି। ତ ସେହି ପ୍ରେରିତମାନେ ବିଶ୍ୱାସିନୀ ସ୍ତ୍ରୀଙ୍କୁ ମାନେ ବିଶ୍ୱାସିନୀ ମହିଳାଙ୍କୁ ବିବାହ କରିକି ସେମାନେ ନିଜର ସଙ୍ଗରେ ନେଇକି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟରେ ଯାଉଥିଲେ। ଆଉ ପ୍ରଭୁଙ୍କର ଭାଇମାନେ ମଧ୍ୟ ଆଉ ବିଶ୍ୱାସିନୀ ମହିଳାମାନଙ୍କୁ ବିବାହ କରିକି ନିଜର ସଙ୍ଗରେ ନେଇକି ଯାଉଥିଲେ। ସେପରି କେଫା ବା ପିତର ମଧ୍ୟ ନିଜର ସ୍ତ୍ରୀକୁ ନେଇକି ସେବାରେ ଯାଉଥିଲେ। ତ ଏହି ଦୃଷ୍ଟିରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଲେଡ଼ିସ୍ର ହେଲ୍ପରର ଆବଶ୍ୟକ ନାହିଁ, କିନ୍ତୁ ସେମାନେ ସେବା କାର୍ଯ୍ୟ କରିପାରିବେ, ଅନେକ ପ୍ରକାର ସେବା ଅଛି, କିନ୍ତୁ ସେମାନେ ମଣ୍ଡଳୀର ପାଳକ ବା ପାଷ୍ଟର କଦାପି ହୋଇପାରିବେ ନାହିଁ ବା ମଣ୍ଡଳୀ ଭିତରେ ସେମାନେ କଦାପି କ'ଣ କରିପାରିବେ ନାହିଁ? ପ୍ରଚାର କରିପାରିବେ ନାହିଁ। କିନ୍ତୁ ସେମାନେ କେଉଁ ଜାଗାରେ ପ୍ରଚାର କରିପାରିବେ? ଯେ ସେମାନେ ପ୍ରଚାର କରିପାରିବେ କେଉଁଠାରେ ନା ମହିଳାମାନଙ୍କର ସଭାରେ ବା ମହିଳାମାନଙ୍କର ଆଉ ସମାଗମ ସମୟରେ ସେମାନେ ପ୍ରଚାର କରିପାରିବେ। କିନ୍ତୁ ଯେଉଁ ଜାଗାରେ ପୁରୁଷମାନେ ଅଛନ୍ତି, ପୁରୁଷ ସ୍ତ୍ରୀ ସମସ୍ତେ ଅଛନ୍ତି, ସେଇ ଜାଗାରେ କିନ୍ତୁ ମହିଳାମାନେ ପ୍ରଚାର କରିପାରିବେ ନାହିଁ। ଆସନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ବିଷୟ ଦେଖାଇବା ପାଇଁ ଇଚ୍ଛା କରୁଅଛି, ଯାହାକି ମହିଳାମାନଙ୍କ ବିଷୟରେ ହିଁ ଲେଖାଯାଏ। ଆପଣମାନେ ଯଦି ଦେଖିବେ ଆଉ ଯାତ୍ରା ପୁସ୍ତକ 15 ଅଧ୍ୟାୟର 20 ପଦ, ଏଠାରେ ଲେଖାଯାଏ, ଅନନ୍ତର ହାରଣଙ୍କର ଭଗିନୀ ଭବିଷ୍ୟତ ବକ୍ତ୍ରୀ ମରିୟମ ହସ୍ତରେ ଦାରା ନେଲେ ଓ ତାଙ୍କର ପଛେ ପଛେ ଅନ୍ୟ ସ୍ତ୍ରୀ ସକଳ ଦାରା ନେଇ ନୃତ୍ୟ କରୁ କରୁ ବାହାର ହେଲେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟରୁ ଆମମାନେ କ'ଣ ବୁଝିଲୁ? ଏହି ବାକ୍ୟରୁ ଆମମାନେ ଏହା ଜାଣିବାକୁ ପାଉଛୁ ଯେ ମରିୟମ ଜଣେ ଭବିଷ୍ୟତ ବକ୍ତ୍ରୀ ଥିଲେ, ଯିଏକି ମୋଶାଙ୍କର ଭଉଣୀ। ସେ କ'ଣ କରୁଛନ୍ତି? ଦାରା ନେଇକରି ଆଉ ପ୍ରଭୁଙ୍କର ଗୌରବ କରୁଛନ୍ତି ଏବଂ ତାହାର ପଛେ ପଛେ କେଉଁମାନେ ଯାଉଛନ୍ତି? ଏଠାରେ ପୁରୁଷମାନେ ଯାଉନାହାନ୍ତି, କିନ୍ତୁ ସ୍ତ୍ରୀମାନେ ଯାଉଛନ୍ତି। ତ ସ୍ତ୍ରୀମାନଙ୍କର ଅଗ୍ରଗଣ୍ୟ ହେଇକରି ଇଏ ଅଛନ୍ତି ବା ତାହାଙ୍କର ଲିଡର ଭାବରେ ଆଗକୁ ଯାଉଛନ୍ତି। ଏମାନେ ତାଙ୍କର ଆଉ ଅନୁକରଣ କରୁଛନ୍ତି ବା ତାହାଙ୍କର ଫଲୋ କରୁଛନ୍ତି। ତ ଏହି ବାକ୍ୟର ଦୃଷ୍ଟିରେ ବା ଏହି ବାକ୍ୟ ଅନୁସାରେ ଆମମାନେ ଆଉ ଏହି ବିଷୟକୁ ଜାଣିବା ଦରକାର ଯେ ମହିଳାମାନେ ମହିଳା ଆଉ ମାନଙ୍କର ସଭାରେ ପ୍ରଚାର କରିପାରିବେ, ମହିଳାମାନଙ୍କୁ ଶିକ୍ଷା ଦେଇପାରିବେ। ଏମିତି ଅନେକ ସେବା ଅଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସଣ୍ଡେ ସ୍କୁଲର ପିଲାମାନଙ୍କୁ ବି ଶିକ୍ଷା ଦେଇପାରିବେ ବା ସଣ୍ଡେ ସ୍କୁଲ କ୍ଲାସ୍ ସେମାନେ ଚଲାଇ ପାରିବେ, କିନ୍ତୁ ଏହି ବିଷୟ ସେମାନେ କରିପାରିବେ ନାହିଁ ଯେଉଁ ଜାଗାରେ ପୁରୁଷମାନେ ଅଛନ୍ତି ଆଉ ସମସ୍ତେ ସମାଗମ ହେଇ ଅଛନ୍ତି। ଅର୍ଥାତ୍ ମଣ୍ଡଳୀମାନେ କ'ଣ? ମଣ୍ଡଳୀମାନେ ମଣ୍ଡଳୀର ସବୁ ଲୋକ ପୃଥକୀକୃତ ହେଇଥିବା, ଯୀଶୁଙ୍କ ଉଦ୍ଦେଶ୍ୟରେ ପୃଥକୀକୃତ ହେଇଥିବା ସମସ୍ତ ଲୋକ ଯେଉଁ ଜାଗାରେ ଏକତ୍ର ହେଇକି ଅଛନ୍ତି। ଆଉ ମଣ୍ଡଳୀମାନେ ଗୋଟେ ଦଳ, ମଣ୍ଡଳୀର ଅର୍ଥ ହେଉଛି ଦଳ, କିନ୍ତୁ କେବଳ ଲେଡ଼ିସ୍ ଦଳରେ ସେବା କରିବାର ବିଷୟ ଅଲଗା ଅଟେ ବା ସେମାନଙ୍କ ମଝିରେ ପ୍ରଚାର କରିବାର ବିଷୟ ଅଲଗା ଅଟେ ଏବଂ ପୁରୁଷମାନେ ଲେଡ଼ିସ୍ ମାନେ ସମସ୍ତେ ଥିବା ଜାଗାରେ ପ୍ରଚାର କରିବାର ବିଷୟ ଅଲଗା ଅଟେ। ଏଣୁ ସେମାନେ ନା ତ ମଣ୍ଡଳୀର ଦାୟିତ୍ୱ ଭାର ନେଇପାରିବେ ବା ପାଷ୍ଟର ଦାୟିତ୍ୱ ଭାର ନେବେ, ଅନେକ ପ୍ରକାର ଦାୟିତ୍ୱ ଅଛି, କିନ୍ତୁ ପାଷ୍ଟର ହେଇପାରିବେ ନାହିଁ ବା ପ୍ରେରିତ ମଧ୍ୟ ହେଇପାରିବେ ନାହିଁ। କିନ୍ତୁ ସେମାନେ ଲେଡ଼ିସ୍ ମାନଙ୍କର ଗୋଟେ ଲିଡରସିପ୍ ଭାବରେ ଆଉ ପଦବୀ ଗ୍ରହଣ କରିପାରିବେ କେବଳ ଲେଡ଼ିସ୍ ମାନଙ୍କ ପାଇଁ। ତ ସେଠାରେ ସେମାନେ ଆଉ ପ୍ରଚାର କରିପାରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ମଧ୍ୟରୁ ଅନେକ ଲୋକମାନେ ଏହା ଭାବୁଥିବେ ଯେ ସେ ଏ ସମସ୍ତ କାର୍ଯ୍ୟ କରିପାରିବ, କିନ୍ତୁ ସେ ମଣ୍ଡଳୀ ମଧ୍ୟରେ କାହିଁକି ପ୍ରଚାର କରିପାରିବ ନାହିଁ? ମଣ୍ଡଳୀ ମଧ୍ୟରେ ସେ କାହିଁକି ପ୍ରଚାର କରିପାରିବ ନାହିଁ ବା ପୁରୁଷମାନେ ଥିବା ଜାଗାରେ ସେ କାହିଁକି ପ୍ରଚାର କରିପାରିବ ନାହିଁ ବା ସେ କାହିଁକି ପାଷ୍ଟର ହେଇପାରିବ ନାହିଁ? ଏହି ପ୍ରକାର ଅନେକ ପ୍ରଶ୍ନ ଆସୁଥିବ ଅନେକଙ୍କ ମତରେ। ଅର୍ଥାତ୍ ଯେଉଁମାନେ କି ନିଜ ନିଜ ଜାଗାରେ ଅଲରେଡ଼ି ସେଇ ପ୍ରକାର କାମରେ ଅଛନ୍ତି, ସେମାନେ ତ ଆଉ କ'ଣ କରିବେ? ସେଇ କଥାକୁ ଆଉ ବିରୋଧ ହିଁ କରିବେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଦେଖିବା ଆବଶ୍ୟକ। ମୁଁ ନିଜ ଇଚ୍ଛାରୁ ଅନୁସାରେ କହେ ନାହିଁ। ଆସନ୍ତୁ ଆମମାନେ ଗୋଟେ ବାକ୍ୟକୁ ପାଠ କରିବା, ଯାହାକି ଅତି ସ୍ପଷ୍ଟ ଭାବରେ ଲେଖା ଯାଇଅଛି। ମୋ ସହିତ ଆପଣମାନେ ବାହାର କରିପାରିବେ ପ୍ରଥମ କରିନ୍ଥୀୟ ପୁସ୍ତକ 14 ଅଧ୍ୟାୟର 34 ପଦଟାରୁ ଯେ 35 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। 34 ଏବଂ 35 ପଦ ଏଠାରେ ଏ ପ୍ରକାର ଭାବେ ଲେଖାଯାଏ, ସାଧୁମାନଙ୍କ ସମସ୍ତ ମଣ୍ଡଳୀରେ ଯେପରି ହୋଇଥାଏ, ସେହିପରି ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ନୀରବ ରୁହନ୍ତୁ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଯେଉଁ ଏତେ ସମୟ ମୁଁ କହିଲି, ଏହା ମୋର ନିଜ ଇଚ୍ଛା ଅନୁସାରେ କହିନାହିଁ ବା ଈଶ୍ୱରଙ୍କର ବାକ୍ୟକୁ ମିଶ୍ରିତ କରିକି ମୁଁ କହିବା ପାଇଁ ଇଚ୍ଛା କରୁନାହିଁ ବା ବର୍ତ୍ତମାନ ଯେଉଁ ଆଉ ଅଭାବ ନୁହନ୍ତି, ଏହି ପୃଥିବୀରେ ବହୁତ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ କି ଆଉ ପ୍ରଭୁଙ୍କର ବିଷୟ ମଣ୍ଡଳୀ ମଧ୍ୟରେ ପ୍ରଚାର କରନ୍ତି। ଖୋଲାଖୋଲି ଭାବରେ ସେମାନେ ବଡ଼ ବଡ଼ ସଭା ସମିତି ମାନଙ୍କରେ ମଧ୍ୟ ସେମାନେ ପ୍ରଚାର କରନ୍ତି। ତ ଏ ସମସ୍ତକୁ ଦେଖିକି ଯେ ମୁଁ ସେମାନଙ୍କ ଭଳିଆ କହିବି ବା ସେମାନଙ୍କର ସପକ୍ଷରେ ଆସିବି, ସେଇ କଥା ନୁହେଁ। ମୁଁ କିନ୍ତୁ ଈଶ୍ୱରଙ୍କ ବାକ୍ୟରୁ ମୁଁ କହିବା ପାଇଁ ଇଚ୍ଛା କରୁଅଛି। ତ କ'ଣ ଲେଖାଯାଇଛି ନା, ସାଧୁମାନଙ୍କ ସମସ୍ତ ମଣ୍ଡଳୀରେ ଯେପରି ହୋଇଥାଏ, ସେହିପରି ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ନୀରବ ରୁହନ୍ତୁ। ଯେବେ ମଣ୍ଡଳୀ ମଧ୍ୟରେ ସ୍ତ୍ରୀମାନଙ୍କୁ ନୀରବ ରହିବା ପାଇଁ କୁହାଯାଉଛି, ତେବେ ସେମାନଙ୍କୁ ସେହି ଜାଗାରେ ପ୍ରଚାର କରିବାର କେମିତି ସୁଯୋଗ ଦିଆଯିବ? ପ୍ରଚାର କେମିତି କରିପାରିବେ? ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଗକୁ ଆମମାନେ ପାଠ କରିବା। ସେହିପରି ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ନୀରବ ରୁହନ୍ତୁ, ଯେଣୁ କଥା କହିବା ପାଇଁ ସେମାନେ ଅନୁମତି ପାଇ ନାହାନ୍ତି, ବରଂ ବ୍ୟବସ୍ଥାର ଉକ୍ତି ଅନୁସାରେ ସେମାନେ ବଶୀଭୂତା ହୋଇକି ରୁହନ୍ତୁ। ଆଉ 35 ପଦରେ ଲେଖା ହେଲା, ସେମାନେ ଯଦି କୌଣସି ବିଷୟ ବୁଝିବାକୁ ଇଚ୍ଛା କରନ୍ତି, ତେବେ ଘରେ ଆପଣା ଆପଣା ସ୍ୱାମୀମାନଙ୍କୁ ପଚାରନ୍ତୁ, କାରଣ ମଣ୍ଡଳୀ ମଧ୍ୟରେ କଥା କହିବା ସ୍ତ୍ରୀ ଲୋକ ପକ୍ଷରେ ଲଜ୍ଜାଜନକ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ମଣ୍ଡଳୀରେ ବା ଚର୍ଚ୍ଚରେ ବା କଲିସିଆରେ ସ୍ତ୍ରୀମାନଙ୍କୁ କଥା କହିବା ପାଇଁ ବାଇବଲ ଅନୁମତି ଦେଉ ନାହିଁ। ଏଠାରେ କ'ଣ ବୋଲି କହୁଛି ନା, ମଣ୍ଡଳୀ ମଧ୍ୟରେ କଥା କହିବା ପାଇଁ ସ୍ତ୍ରୀ ଲୋକମାନଙ୍କ ପକ୍ଷରେ ଲଜ୍ଜାଜନକ ବୋଲିକି କୁହାଯାଉଛି। ଏଥିରେ ଅନେକ ସ୍ତ୍ରୀମାନେ ବିରୋଧ କରିପାରନ୍ତି ବା ଯେଉଁମାନେ ସେମାନଙ୍କୁ ସପୋର୍ଟ କରୁଛନ୍ତି ସେମାନେ ମଧ୍ୟ ବିରୋଧ କରିପାରନ୍ତି, କିନ୍ତୁ ଏହାକୁ ମୋତେ ବିରୋଧ ନୁହେଁ, କିନ୍ତୁ ପ୍ରଭୁଙ୍କୁ ହିଁ ବିରୋଧ କରିବେ, ଯେହେତୁ ପ୍ରଭୁଙ୍କର ବାକ୍ୟ ଏଠାରେ କହୁଛି। କାହିଁକି ପ୍ରିୟମାନେ, ଯେହେତୁ ଆମ୍ଭମାନଙ୍କର ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ସେ ଶୃଙ୍ଖଳାର ଈଶ୍ୱର ଅଟନ୍ତି। ଏହି ବାକ୍ୟକୁ କୋଉଠି ଲେଖା ହେଇଛି? ଏହି ବାକ୍ୟ କହିବା ପୂର୍ବରୁ ହିଁ ତାର ଉପର ପଦରେ ଲେଖାଯାଇଛି, ଆପଣମାନେ ପଢ଼ିପାରିବେ ତାହାର 33 ପଦରେ, ସେହି ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର 33 ପଦରେ ପଢ଼ିପାରନ୍ତି। କାରଣ ଈଶ୍ୱର ବିଶୃଙ୍ଖଳତାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର। ଏ ବିଷୟକୁ ଜାଣନ୍ତୁ, ଶାନ୍ତିର ଈଶ୍ୱର। ସେଥିପାଇଁ ସିଏ ଯାହାକୁ ସେ ସ୍ଥିର କରିଅଛନ୍ତି ତାହାକୁ ଆମେ ଅଶାନ୍ତି କରିକି ବିଶୃଙ୍ଖଳା କରିବାର ଅନୁଚିତ ବିଷୟ ଅଟେ। ତ ମହିଳାମାନେ ମଣ୍ଡଳୀରେ ନୀରବ ରହିବେ, ସେମାନେ ସେଠାରେ ପ୍ରଚାର କରିପାରିବେ ନାହିଁ। ଯଦି ବି ସେମାନେ କୌଣସି ବିଷୟରେ ପଚାରିବା ପାଇଁ ଇଚ୍ଛା କରନ୍ତି, ତାହେଲେ ସେମାନେ ଘରକୁ ଯାଇକି ନିଜର ସ୍ୱାମୀକୁ ପଚାରନ୍ତୁ ବୋଲିକି ଏଠାରେ କୁହାଯାଇଛି। ସ୍ପଷ୍ଟ ଭାବରେ ଆମେ ଜାଣିବାକୁ ପାଉଛୁ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟକୁ ଧରିକି ଅନେକ ଲୋକମାନେ ଏହି ପ୍ରକାରେ ଶିକ୍ଷା ଦିଅନ୍ତି। କ'ଣ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଛି। କ'ଣ ବୋଲି କହନ୍ତି ନା, କରିନ୍ଥୀୟ ମଣ୍ଡଳୀରେ କ'ଣ କରୁଥିଲେ ନା, ସ୍ତ୍ରୀମାନେ ଆଉ ବେଶୀ ପାଟିତୁଣ୍ଡ କରୁଥିଲେ, ବେଶୀ କଥାବାର୍ତ୍ତା କରୁଥିଲେ, ଆଉ ସେଥିପାଇଁ ପ୍ରଭୁ କହିଲେ ଯେ ମଣ୍ଡଳୀରେ ସ୍ତ୍ରୀମାନେ ନୀରବ ରୁହନ୍ତୁ ବୋଲିକି। ଏମିତି ବି କେତେକ ଲୋକ ଅଛନ୍ତି ଯେ ଅନେକ ଉଦାହରଣ ଦେଇ କହୁଥିବାର ମୁଁ ଶୁଣିଅଛି ଯେ ବଡ଼ ବଡ଼ ପାଷ୍ଟରମାନଙ୍କ ଠାରୁ, ଯେ କ'ଣ ବୋଲିକି ନା, ଆଉ ପ୍ରଚାର କରୁଥିଲା ଜଣେ ବ୍ୟକ୍ତି ଏବଂ ଗୋଟେ ସ୍ତ୍ରୀ କ'ଣ କରୁଛି ନା, ଆଉ ଗୋଟେ ସ୍ତ୍ରୀକୁ ଡାକୁଛି ଇଆଡ଼େ ଆସ, ଇଆଡ଼େ ଆସ ବୋଲିକି। ତ ସେହି ପ୍ରକାର ଉଦାହରଣ ମଧ୍ୟ ଦିଅନ୍ତି। ତ ସେଇ କଥାବାର୍ତ୍ତା କରୁଥିବାରୁ କଥାବାର୍ତ୍ତାକୁ ଆଉ ବନ୍ଦ କରିବା ପାଇଁ ବା ସେଇ ପ୍ରକାର ନ ହେବା ପାଇଁ ବୋଲିକିରି ଆଉ ଏଠାରେ କୁହାଯାଇଛି ବୋଲିକି ସେମାନେ ଧରନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଗୋଟେ ସତ୍ୟ ବିଷୟ ଯେ ଆଜି ପର୍ଯ୍ୟନ୍ତ ଯଦି ଯେଉଁମାନେ ପାଟିତୁଣ୍ଡ କରିବା କଥା, ସେମାନେ ତ ଆଜି ବି କଥାବାର୍ତ୍ତା ହେଉଛନ୍ତି। ମହିଳା କ'ଣ, ପୁରୁଷ ବି ହେଉଛନ୍ତି। ବଡ଼ ବଡ଼ ସଭା ଗୁଡ଼ିକରେ ଯଦି ଯିବେ, ତାହେଲେ ତ ଆଉ ସେପଟେ ବକ୍ତା ପ୍ରଚାର କରୁଥିବ, ଆଉ ଏତେ ବଡ଼ ଲୋକ ମଝିରେ ଇଆଡ଼େ ପଛ ଆଡ଼କୁ ଲୋକମାନେ ପରସ୍ପର ମଧ୍ୟରେ କଥା ବି ହେଉଥିବେ, ଆଉ ସେ ପ୍ରକାର ବି ହେଉଛି। କେବଳ ସ୍ତ୍ରୀମାନେ କ'ଣ, ପୁରୁଷ ବି କଥା ହେଉଛି ସେ ବିଷୟରେ ଯଦି ଦେଖିଲେ। ତେଣୁକରି ଏହାର ବିଷୟ କଥା ହେବାର ବିଷୟ ନୁହେଁ, କିନ୍ତୁ ଶିକ୍ଷା ଦେବାର ବିଷୟ ବା ଉପଦେଶ ଦେବାର ବିଷୟ ବା ପ୍ରଚାର କରିବାର ବିଷୟ ଅଟେ। ଆମ୍ଭେମାନେ ଆଉ ଗୋଟେ ବିଷୟ ଦେଖିବା ଯେ ମୋ ସହିତ ଆପଣମାନେ ଖୋଲିପାରିବେ ପ୍ରଥମ ତିମୋଥି ପୁସ୍ତକ 2 ଅଧ୍ୟାୟର 11 ଏବଂ 12 ପଦ। ପ୍ରଥମ ତିମୋଥି ପୁସ୍ତକ 2 ଅଧ୍ୟାୟର 11 ଏବଂ 12 ପଦ। ଏଠାରେ କ'ଣ ଲେଖାଯାଇଛି ଆସନ୍ତୁ ଦେଖିବା। ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରି ମୌନ ଭାବରେ ଶିକ୍ଷା ଗ୍ରହଣ କରୁ। ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରେ। ବଶ୍ୟତା ମାନେ କ'ଣ? ବଶୀଭୂତ ହେବା। ବାଇବଲରେ ସ୍ତ୍ରୀମାନଙ୍କୁ ପୁରୁଷମାନଙ୍କର ବଶୀଭୂତ ହେବା ପାଇଁ ଶିକ୍ଷା ଦିଏ, ଶୃଙ୍ଖଳିତ ନିମନ୍ତେ। ଆମମାନଙ୍କର ଈଶ୍ୱର ଯେ ଶାନ୍ତିର ଈଶ୍ୱର, ସେଥିପାଇଁ ସେ ଏହି ନିୟମକୁ ରଖେ। ଏଣୁ ଏଠି ଲେଖାଯାଇଛି ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରି ମୌନ ଭାବରେ ଶିକ୍ଷା ଗ୍ରହଣ କରୁ। ଶିକ୍ଷା ଦେଉ ବୋଲିକି ଲେଖାଯାଏ ନାହିଁ, ସେ ଶିକ୍ଷା ଗ୍ରହଣ କରୁ। ଅନେକ ଲୋକମାନେ ଶିକ୍ଷା ଦେଇପାରିବେ ବୋଲି କୁହନ୍ତି, କିନ୍ତୁ ଏଠାରେ ଲେଖାଯାଏ ସେ ଶିକ୍ଷା ଗ୍ରହଣ କରୁ ଚୁପଚାପରେ। ତାପରେ 12 ପଦରେ ଲେଖା ଅଛି, ମୁଁ ସ୍ତ୍ରୀକୁ ଶିକ୍ଷା ଦେବା ପାଇଁ ଅବା ପୁରୁଷ ଉପରେ କର୍ତ୍ତାପଣ କରିବା ପାଇଁ ଅନୁମତି ଦେଉନାହିଁ, ମାତ୍ର ସେ ମୌନ ରହୁ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ତ୍ରୀମାନଙ୍କୁ କ'ଣ ବୋଲିକି କହୁଛନ୍ତି ପାଉଲ? ମୁଁ ସେମାନଙ୍କୁ ବା ସ୍ତ୍ରୀକୁ ଶିକ୍ଷା ଦେବା ପାଇଁ ଅନୁମତି ଦେଉନାହିଁ ବା ପୁରୁଷ ଉପରେ କର୍ତ୍ତାପଣ କରିବା ପାଇଁ ଅନୁମତି ଦେଉନାହିଁ। କର୍ତ୍ତାପଣର ଅର୍ଥ ଜାଣନ୍ତି? ଅଥରିଟି, ଅଥରିଟି ବା ଅଧିକାର। ତ ଯାହାର ଅଧିକାର କରିବାର ଅଛି, ଯାହାର ଆଉ କର୍ତ୍ତାପଣ କରିବାର ଅଛି, ସେମାନେ କରନ୍ତୁ ବୋଲିବା ଲେଖାରେ ଏଠାରେ ଲେଖା ଯାଇଅଛି। ସେମାନଙ୍କୁ ଆଉ ଅନୁମତି ଦେଉନାହିଁ, ଶିକ୍ଷା ଦେବା ପାଇଁ ବି ଅନୁମତି ଦେଉନାହିଁ। ଦେଖନ୍ତୁ 12 ପଦ ଆଉ ଥରେ ଦେଖନ୍ତୁ, ମୁଁ ସ୍ତ୍ରୀକୁ ଶିକ୍ଷା ଦେବା ପାଇଁ ବା ପୁରୁଷ ଉପରେ କର୍ତ୍ତାପଣ କରିବା ପାଇଁ ଅନୁମତି ଦେଉ ନାହିଁ। ତେବେ ଏହି ଯେଉଁ ପାଷ୍ଟରମାନେ, ପ୍ରଭୁଙ୍କର ଲୋକମାନେ ଆଜି ଅନୁମତି ଦେଇ ଦେଉଛନ୍ତି, କରିପାରିବେ, ନୋ ପ୍ରୋବ୍ଲେମ୍, ସ୍ତ୍ରୀମାନେ କରିପାରିବେ ବୋଲି କହୁଛନ୍ତି, ଏହା ଗୋଟେ ରଙ୍ଗ ଟିଚିଂ ଅଟେ, ଏହା ଗୋଟେ ଭୁଲ ଶିକ୍ଷା ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟରେ ମିଶ୍ରିତ କରାଯାଉଛି। ଯଦି ଆଜି କୌଣସି ପାଷ୍ଟର କିମ୍ବା ସେବକ ବି ଆଜି ଏହି ବାକ୍ୟକୁ ଶୁଣୁଅଛି, ତେବେ ସେ ମଧ୍ୟ ଏହି ବିଷୟକୁ ଜାଣନ୍ତୁ। ଯଦି ବା ସେମାନେ ନ ଜାଣିକି ତାହା କରୁଥିଲେ, ତେବେ ଆଜିଠାରୁ ସେମାନେ ଜାଣିବା ଦରକାର ଯେ ବାସ୍ତବରେ ସ୍ତ୍ରୀମାନେ ମଣ୍ଡଳୀ ମଧ୍ୟରେ ବା ଚର୍ଚ୍ଚ ମଧ୍ୟରେ କଦାପି ପ୍ରଚାର କରିପାରିବେ ନାହିଁ। ବାଇବଲ ସେମାନଙ୍କୁ ଅନୁମତି ଦେଉନାହିଁ, ପ୍ରେରିତ ପାଉଲ ସେମାନଙ୍କୁ ଅନୁମତି ଦେଉନାହାନ୍ତି, ଶିକ୍ଷା ଦେବା ପାଇଁ ସେ ସେମାନଙ୍କୁ ଅନୁମତି ଦେଉନାହାନ୍ତି, ପୁରୁଷର ଉପରେ କର୍ତ୍ତାପଣ କରିବା ପାଇଁ ଦେଉନାହାନ୍ତି। ଅର୍ଥାତ୍ ବଶ୍ୟତା, 11 ପଦ ଲେଖିଲୁ, ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରେ। ଯଦି ସିଏ ଶିକ୍ଷା ଦେବ, ତାହେଲେ କ'ଣ ସିଏ ପୁରୁଷର ବଶ୍ୟତା ହେଉଛି କି ବା ବଶୀଭୂତ ହେଉଛି କି? ନୁହେଁ। ତେଣୁକରି ସ୍ତ୍ରୀମାନଙ୍କୁ ମଣ୍ଡଳୀରେ ପାଳକ ବା ପାଷ୍ଟର ପଦକୁ ଗ୍ରହଣ କରିବା ପାଇଁ ବାଇବଲ ଅନୁମତି ଦିଏ ନାହିଁ, ଏବଂ ସ୍ତ୍ରୀମାନଙ୍କୁ ଆଉ ପ୍ରଚାର କରିବା ପାଇଁ, ମଣ୍ଡଳୀରେ ପ୍ରଚାର କରିବା ପାଇଁ ଅନୁମତି ଦିଏ ନାହିଁ, ବା ସଭା ସମିତି ମାନଙ୍କରେ ପ୍ରଚାର କରିବା ପାଇଁ ଅନୁମତି ଦିଏ ନାହିଁ। କିନ୍ତୁ ସେମାନେ ପ୍ରଚାର କରିପାରନ୍ତି, ଆଉଟରିଚ୍ ମିନିଷ୍ଟ୍ରି କରିପାରନ୍ତି, ପତ୍ରିକା ବି ବାଣ୍ଟି ପାରନ୍ତି, ସେମାନେ ପ୍ରାର୍ଥନା କରିପାରନ୍ତି, ଭାବବାଣୀ କହିପାରନ୍ତି, ଆଉ ପ୍ରଭୁଙ୍କର ଦାସମାନଙ୍କୁ ବି ଶିକ୍ଷା ଦେଇପାରନ୍ତି। ହୋଇପାରେ ବାଇବଲ କଲେଜରେ ମଧ୍ୟ ସେମାନେ ଶିକ୍ଷା ଦେଇପାରନ୍ତି। ଆଉ ଯଦି ସମ୍ଭବ ହେଲେ, ଗୋଟେ ଗୋଟେ ଜାଗାରେ ଯଦି ସମ୍ଭବ ହେଲେ ସେମାନେ ସହକର୍ମୀର କାର୍ଯ୍ୟ ତୁଲାଇ ପାରନ୍ତି, କିନ୍ତୁ ସେମାନେ ମଣ୍ଡଳୀ ମଧ୍ୟରେ ଶିକ୍ଷା ଦେଇପାରିବେ ନାହିଁ। ଶିକ୍ଷା ଦେଇପାରିବେ ନାହିଁ ବୋଲି ଯାହା କୁହାଯାଇଛି, ତ ସେଥିରେ ଆମମାନେ ଉପରେ ଉଠିବାର କ'ଣ ଆବଶ୍ୟକ? ଆମମାନେ ଈଶ୍ୱରଙ୍କର ବାକ୍ୟ ଭିତରେ ରହୁନାହୁଁ, ତାର ଅର୍ଥ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ ମୁଁ ଆଉ ଆଗକୁ ବଢ଼ିବା ପାଇଁ ଇଚ୍ଛା କରୁନାହିଁ। ମୁଁ ଏଇ ଭିଡ଼ିଓଟିକୁ ମୁଁ ଏତିକିରେ ସମାପ୍ତ କରିବି। ଆଉ ଆଗକୁ ମଧ୍ୟ ଏ ବିଷୟରେ ଆହୁରି ମଧ୍ୟ ଆଣିବି। ଅନେକ ଲୋକମାନେ କହୁଛନ୍ତି ଯେ ଫୈବିଙ୍କ ବିଷୟରେ, ଫୈବି ଯାହାକି ରୋମୀୟ ପୁସ୍ତକ 16 ଅଧ୍ୟାୟର 1 ପଦ ଯଦି ଦେଖିବେ, ତେବେ ସେଠାରେ ଫୈବି ବିଷୟରେ ଲେଖାଯାଇଛି। ତାହାର ବିଷୟରେ ବି ଆସନ୍ତୁ ଅଳ୍ପ ସମୟ ଟିକେ ଆଲୋଚନା କରିଦେବା, ଯେହେତୁ ସେଇ ବିଷୟକୁ ମଧ୍ୟ ନେଇକି ଅନେକ ଲୋକମାନେ କଥା କହିଥାନ୍ତି। ଏଠି ଲେଖା ଅଛି ରୋମୀୟ ପୁସ୍ତକ 16 ଅଧ୍ୟାୟର 1 ପଦ, କେଙ୍କ୍ରେୟାସ୍ଥ ମଣ୍ଡଳୀର ସେବିକା ଆମ୍ଭମାନଙ୍କ ଭଗ୍ନୀ ଫୈବିଙ୍କ ସପକ୍ଷରେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ତ ଏହି ବାକ୍ୟକୁ ଧରିକି ଅନେକ ଲୋକମାନେ କ'ଣ କରନ୍ତି ନା, ମଣ୍ଡଳୀର ସେବିକା କେଙ୍କ୍ରେୟାସ୍ଥ ବା କେଙ୍କ୍ରେୟରେ ଥିବା ମଣ୍ଡଳୀରେ ଜଣେ ସେବିକା ଥିଲେ, କିଏ ନା ଫୈବି। ଦେଖନ୍ତୁ, ସେବା କାର୍ଯ୍ୟ କହିଲେ ଖାଲି ପାଷ୍ଟର ହିଁ ସେବା କରିବାର ବିଷୟ ଅଟେ, ସେଇ ବିଷୟ ନୁହେଁ। ମୁଁ ଆପଣମାନଙ୍କୁ କହିଲି ଯେ ସେ ଏଭାଞ୍ଜେଲିଜିମ୍ କାର୍ଯ୍ୟ କରିପାରିବ, ସୁସମାଚାର ପ୍ରଚାର କାର୍ଯ୍ୟ କରିପାରିବ, ହଁ, ମଣ୍ଡଳୀର ସହକର୍ମୀ ଭାବରେ ରହିପାରେ। କିନ୍ତୁ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଲାଷ୍ଟରେ ରଖିପାରେ ଯେ ମହିଳାମାନେ ଏହି ବାକ୍ୟ ଅନୁସାରେ ଯଦି ଦେଖିବା, ମହିଳାମାନେ ମଣ୍ଡଳୀର ସେବିକା ହୋଇପାରନ୍ତି, କିନ୍ତୁ ଗୋଟିଏ କଣ୍ଡିସନରେ। ମୁଁ ଏଇଟାକୁ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ଚାହୁଁଛି। ଯଦି ଏମିତି କୌଣସି ଜାଗା ଅଛି, ଏମିତି କୌଣସି ଏରିଆ ଅଛି ଯେଉଁ ଜାଗାରେ କି କୌଣସି ଲୋକ ବା କୌଣସି ପୁରୁଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା କେବେ ବି ପାଇନାହିଁ, ଆଉ ସେମିତିକା ଜାଗାରେ ଯଦି ଗୋଟେ ସ୍ତ୍ରୀ ଲୋକ କ'ଣ କଲା ନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଶିକ୍ଷା ଦେଲା, ଆଉ ଶିକ୍ଷା ଦେଇକି ଆଉ ସେଥିରେ କିଛି ଲୋକଙ୍କୁ ପ୍ରାପ୍ତ ହେଲା ବା ଗୋଟେ ମଣ୍ଡଳୀ ସେ ଗଠନ ହେଇଗଲା, ପୁରୁଷ ଆଉ ସ୍ତ୍ରୀ ମଧ୍ୟ ବାହାରି ପଳେ ଆଉ ସେଠାରେ ଗୋଟେ ମଣ୍ଡଳୀ ସ୍ଥାପିତ ହେଇଗଲା, ତ ସେ ଜାଗାରେ ଆଉ ସିଏ ମଣ୍ଡଳୀର ସେବା କାର୍ଯ୍ୟ ତୁଲାଇ ପାରେ, ଏହାକୁ ଆଉ ଅନୁମତି ଦେଇପାରେ। ଏହିପରି ପ୍ରେକ୍ଷୀରେ ବା ଏହି ପ୍ରକାର ଅବସ୍ଥାରେ ଲେଡ଼ିସ୍ ମଧ୍ୟ, ଯଦି ଲେଡ଼ିସ୍ ହିଁ ସେ ଜାଗାରେ ମଣ୍ଡଳୀ ସ୍ଥାପନ କରିଛି ଆଉ ତାହେଲେ ସିଏ ଓକେ, ସେଠିରେ ସେ ଚଲାଇପାରେ। କିନ୍ତୁ ତାହାକୁ ମଧ୍ୟ ଯେ ସେ ସବୁବେଳେ ସେଇ ମଣ୍ଡଳୀର ସେବିକା ବା ପାଷ୍ଟର ହେଇକି ରହିବ, ସେଇ ବିଷୟ ମଧ୍ୟ ବୁଝିବା ଭୁଲ ବିଷୟ ଅଟେ। କିନ୍ତୁ କ'ଣ କରିବ ନା ଯେକୌଣସି ବ୍ୟକ୍ତିଙ୍କୁ ସେ ମଧ୍ୟରୁ ହିଁ ପାଷ୍ଟର ପାଇଁ ବୋଲିକି ସିଏ କ'ଣ କରିବ, ଶିକ୍ଷା ଦେବ ବା ପ୍ରସ୍ତୁତ କରିବ। ଆପଣମାନେ ଜାଣିଥିବେ ତିମୋଥିଙ୍କର ମା ଜଣେ ବିଶ୍ୱାସିନୀ ମହିଳା ଥିଲେ। ସେ ତିମୋଥିଙ୍କୁ ଏତେ ଭଲ ଶିକ୍ଷା ଦେଇଥିଲେ, ବହୁତ ବଢ଼ିଆ ଶିକ୍ଷା ଦେଇଥିଲେ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ସିଏ ତିମୋଥି ମଧ୍ୟ ପାଉଲଙ୍କର ସହକର୍ମୀ ହେଉଛନ୍ତି, ସେ ମଧ୍ୟ ଆଉ ସେବା କାର୍ଯ୍ୟରେ ଆଉ ରହୁଅଛନ୍ତି, ଯେଉଁଟାକି ପ୍ରଥମ ତିମୋଥି ଦ୍ୱିତୀୟ ତିମୋଥିରେ ଆମମାନେ ଯଦି ଦେଖିବା ତ ପାଉଲ ତାହାଙ୍କୁ ମଣ୍ଡଳୀରେ ନିଯୁକ୍ତ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଯୁକ୍ତ କରିବା ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ସେ ସମସ୍ତ ବିଷୟରେ ତାହାଙ୍କୁ ଶିକ୍ଷା ଦେଉଅଛନ୍ତି। ତେବେ ଏହି ବାକ୍ୟ ଅନୁସାରେ ଯଦି ଆମମାନେ ଦେଖିଲେ ସେମାନେ ମଣ୍ଡଳୀର ସେବିକା ଭାବରେ ରହିପାରନ୍ତି, ବିଶେଷ କରିକି ହେଲ୍ପର ମଧ୍ୟ କହିପାରିବା, କିନ୍ତୁ ସବୁଦିନ ପାଇଁ ସେମାନେ ସେଇ ମଣ୍ଡଳୀର ପାଷ୍ଟର ହେଇକି ରହିପାରିବେ ନାହିଁ। ହଁ, ପୁରାତନ ନିୟମରେ ମଧ୍ୟ ଏମିତି ତ ଆଉ ହେଲ୍ପର ମାନେ ଥିଲେ। ସମାଗମ ତମ୍ବୁର ସେବାରେ କିଛି ମହିଳାମାନେ ମଧ୍ୟ ରହୁଥିଲେ, ସେ ବିଷୟକୁ ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ଯଦି ଆମେ ଦେଖିବା ପ୍ରଥମ ସାମୁଏଲ 2 ଅଧ୍ୟାୟର 22 ପଦ ଯଦି ଦେଖିବା, ସେଠାରେ ଏ ପ୍ରକାର ଲେଖାଯାଇଛି, ଏଲି ଅତି ବୃଦ୍ଧ ହେଲେ, ପୁଣି ତାଙ୍କର ପୁତ୍ରମାନେ ସମୁଦାୟ ଇସ୍ରାଏଲ ପ୍ରତି ଯାହା ଯାହା କଲେ ଓ ସମାଗମ ତମ୍ବୁ ଦ୍ୱାର ନିକଟରେ ସେବାକାରିଣୀ ସ୍ତ୍ରୀଗଣ ସହିତ କିପରି ଶୟନ କଲେ, ଏସବୁ କଥା ସେ ଶୁଣିଲେ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ସମାଗମ ତମ୍ବୁ ଦ୍ୱାର ନିକଟରେ କେତେକ ମହିଳାମାନେ କ'ଣ କରୁଥିଲେ, ସେବା କରୁଥିଲେ। ତ ସେମାନଙ୍କୁ ସେବାକାରିଣୀ ସ୍ତ୍ରୀ ବୋଲିକି କୁହାଯାଇଛି। ଏହି ସେବାକାରିଣୀ ସ୍ତ୍ରୀମାନଙ୍କ ସହିତ ଏଲିଙ୍କର ପୁଅମାନେ ବ୍ୟଭିଚାର କାମ ସବୁ କରିଥିଲେ, ଏହି ବିଷୟକୁ ଆମେ ଏଠାରେ ପଢ଼ୁଅଛୁ। ତ ଏହି ବାକ୍ୟ ଅନୁସାରେ ଯଦି ଆମେ ଦେଖିଲେ ତ ସେହି ସମୟରେ ଅର୍ଥାତ୍ ପୁରାତନ ସମୟରେ ଯଦି ଆମେ ଦେଖିବା ଯେ ସେଠାରେ କ'ଣ କରୁଥିଲେ ନା ସମାଗମ ତମ୍ବୁ ବା ମିଲାବାଲା ତମ୍ବୁ, ଯେଉଁଠିକି ପରମେଶ୍ୱର ରହୁଥିଲେ, ପ୍ରାଙ୍ଗଣ, ପବିତ୍ର ସ୍ଥାନ, ଅତି ପବିତ୍ର ସ୍ଥାନ ବୋଲି ଯେଉଁଠି ରହୁଥିଲା, ଯେଉଁଠିକି ଆଉ ସେବକମାନେ ବା ଯାଜକମାନେ କାର୍ଯ୍ୟ କରୁଥିଲେ, ତ ସେହି ଜାଗାରେ ସେଇ ମହିଳାମାନେ ଯାଜକତ୍ୱର କାର୍ଯ୍ୟ କରୁନଥିଲେ କିନ୍ତୁ ସେବା କରୁଥିଲେ। ଏ ବିଷୟ ଆମେ ଜାଣିବାକୁ ପାଉଛୁ। ସେଠାରେ ସେବାକାରିଣୀ ଭାବରେ ଥିଲେ, କିନ୍ତୁ ତା ବୋଲି କ'ଣ ସେମାନେ ସେଇ ଆଉ ସମାଗମ ତମ୍ବୁର ବା ସେଇ ମନ୍ଦିରର କ'ଣ ସେମାନେ ଯାଜକ ଥିଲେ କି, ପୂଜାରୀ ଥିଲେ କି, ପାଷ୍ଟର ଥିଲେ କି? ନୁହଁ, ସେଇ ବିଷୟରେ ଲେଖାଯାଇ ନାହିଁ। ଯାଜକ ସେମାନେ କଦାପି ନଥିଲେ। ତ ସେହି ପ୍ରକାରେ ସେମାନେ ସେବାକାରିଣୀ ହୋଇପାରନ୍ତି। ଅନେକ ପ୍ରକାର ସେବା ଅଛି, ଖାଲି ପାଷ୍ଟର ହିଁ ଯେଉଁ ସେବକ ତାହା ନୁହେଁ। ସେବାକାରିଣୀ ହେବାକୁ ହେଲେ ସବୁ ପ୍ରକାର ସେବା ଅଛି, ତ ସେହି ସବୁ ଦାୟିତ୍ୱ ସେମାନେ ଗ୍ରହଣ କରିପାରିବେ। ଆଉ ମଧ୍ୟ ଯଦି ଆମେ ପୁରାତନ ବିଷୟ ସହିତ ତୁଳନା କରିବା, ତାହାକୁ ଆମେ ବର୍ତ୍ତମାନ ସମୟର ମଣ୍ଡଳୀ ସହିତ ବି ମିଶ୍ରିତ କଲେ କଦାପି ହୋଇପାରିବ ନାହିଁ। ଯେହେତୁ ଆଉ ବର୍ତ୍ତମାନ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରୁ ଆଉ ଯେଉଁମାନଙ୍କୁ କିଣାଯାଇଅଛି ସେମାନେ ହେଉଛନ୍ତି ମଣ୍ଡଳୀ, ସେମାନଙ୍କୁ ମଣ୍ଡଳୀ ବୋଲିକି କୁହାଯାଉଛି ବା କଲିସିଆ ବା ଚର୍ଚ୍ଚ, ସେମାନଙ୍କୁ ଚର୍ଚ୍ଚ ବୋଲି କୁହାଯାଉଛି। ଯେ ଯୀଶୁ କହିଲେ ମୁଁ ଆପଣା ମଣ୍ଡଳୀ ଗଠନ କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ମଣ୍ଡଳୀ ଗଠନ କରୁଅଛନ୍ତି, ଆଉ ସେଇ ମଣ୍ଡଳୀ ଗଠନ ନିମନ୍ତେ ଅନେକ ପ୍ରକାର ଦାୟିତ୍ୱ ଗୁଡ଼ାକ ରହିଅଛି। ଆଉ ସେ ମଧ୍ୟରୁ କ'ଣ ସବୁ ଦାୟିତ୍ୱର ଆଉ ପୁରୁଷମାନେ ରହିବେ ଆଉ ସ୍ତ୍ରୀମାନେ କେଉଁ ସବୁ ବିଷୟରେ ରହିପାରନ୍ତି, ଏ ସମସ୍ତ ବିଷୟ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଭଲ ଭାବରେ ପ୍ରକାଶ କରିଅଛି ବୋଲି ମୁଁ ଆଶା କରୁଅଛି, ଆଉ ଆପଣମାନେ ବୁଝିଛନ୍ତି ବୋଲି ମଧ୍ୟ ମୁଁ ଆଶା କରୁଅଛି। ଆଉ ଗୋଟେ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ମଧ୍ୟ ଗୋଟେ ସ୍ପଷ୍ଟ ଭାବରେ ଜାଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପିତାଙ୍କର କାର୍ଯ୍ୟ କରିବା ପାଇଁ ପୃଥିବୀକୁ ଆସିଲେ, ସେ ତାହାଙ୍କର ଥିବା ସମୟରେ ତାର କାର୍ଯ୍ୟ କଲେ ଏବଂ ଅବଶିଷ୍ଟାଂଶ କାର୍ଯ୍ୟକୁ ସେ କରିବା ପାଇଁ ବୋଲିକି ଶିଷ୍ୟମାନଙ୍କୁ ସେ ଗଠନ କଲେ। ଆପଣମାନେ ଜାଣିଛନ୍ତି, 12 ଜଣ ଶିଷ୍ୟଙ୍କୁ ସେ ଗଠନ କଲେ, ଯେପରିକି ସେ ସ୍ୱର୍ଗାରୋହଣ କଲା ପରେ ବା ସ୍ୱର୍ଗକୁ ଗଲା ପରେ ଏହି ପୃଥିବୀରେ ସେମାନେ ସେସବୁ କାର୍ଯ୍ୟ କରନ୍ତି ବା ପୃଥିବୀ ଯାକ ତାହାଙ୍କର ବିଷୟର ଶିକ୍ଷା ବା ତାହାଙ୍କର ସୁସମାଚାରର କାର୍ଯ୍ୟ ଯାହା ସବୁ ସେ ଏହି ବାଇବଲରେ ଦେଇଛନ୍ତି, ସେ ସମସ୍ତ କାର୍ଯ୍ୟ ସେମାନେ ପୃଥିବୀରେ ଆରମ୍ଭ କରନ୍ତି। ସେଥିପାଇଁ ସେ 12 ଜଣକୁ ମନୋନୀତ କଲେ। ତ ସେହି 12 ଜଣ ମଧ୍ୟରୁ ଆପଣମାନେ କୌଣସି ଲେଡ଼ିଜକୁ ଦେଖିଛନ୍ତି କି? କଦାପି ନୁହେଁ, ସମସ୍ତେ ପୁରୁଷ ହିଁ ଅଟନ୍ତି। ଏବଂ ସେମାନଙ୍କ ମଧ୍ୟରୁ ଜଣେ ଫେଲ୍ ହେଇଯାଉଛି, ଇସ୍କରିୟାତ ଜିହୁଦା। ତ ତାହାଙ୍କ ବଦଳରେ ଆଉ ଜଣକୁ ମଧ୍ୟ ଆଉ ମନୋନୀତ କରାଯାଉଛି, ଯେଉଁଟାକି ମାନେ ପ୍ରେରିତ ପୁସ୍ତକ 1 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ଲଟେରୀ କରିକି ଜଣକୁ ବାହାର କରାଯାଉଛି। ତ ସେଥିରେ ମଧ୍ୟ ସ୍ତ୍ରୀକୁ କରାଯାଉ ନାହିଁ, କିନ୍ତୁ ପୁରୁଷକୁ ହିଁ କରାଯାଉଅଛି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମସ୍ତ ବାକ୍ୟ ଦ୍ୱାରା ମାନେ ସ୍ପଷ୍ଟ ଭାବରେ ଜାଣିବାକୁ ପାଉଅଛୁ ଯେ ମହିଳାମାନେ ପ୍ରଚାର କରିପାରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ହୋଇପାରିବେ, ତାଙ୍କର ପୁନରୁତ୍ଥାନର ସାକ୍ଷ୍ୟ ହୋଇପାରିବେ, ଆଉ ସେମାନେ ଲୋକମାନଙ୍କ ନିକଟରେ, ସର୍ବସାଧାରଣ ଲୋକଙ୍କ ନିକଟରେ ପ୍ରଚାର କରିପାରିବେ, କିନ୍ତୁ ମଣ୍ଡଳୀରେ ସେମାନେ ପ୍ରଚାର କରିପାରିବେ ନାହିଁ। ଏହା ମାନେ ସ୍ପଷ୍ଟ ଭାବରେ ଜାଣିଲ, ବାଇବଲ ଏହାକୁ ଅନୁମତି ଦେଉନାହିଁ, ଆଉ ଏହା ଗୋଟେ ଲଜ୍ଜାକର ବିଷୟ ବୋଲିକି ମାନେ ବାଇବଲରେ ଦେଖିଲୁ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତଦ୍ୱାରା ଆପଣମାନେ ଜାଣିଗଲେ ଯେ ମହିଳାମାନେ ପ୍ରଚାର କରିପାରିବେ, କିନ୍ତୁ ସେମାନେ ମଣ୍ଡଳୀରେ ପ୍ରଚାର କରିପାରିବେ ନାହିଁ, କିନ୍ତୁ ବାହାରେ ଆଉଟରିଚ୍ ମିନିଷ୍ଟ୍ରି କରିପାରିବେ, ଭାବବାଣୀ ବି କରିପାରିବେ, ସୁସମାଚାର ପ୍ରଚାର କାର୍ଯ୍ୟ କରିପାରିବେ, ଯେଉଁଟାକି ଆଉଟରିଚ୍ ମିନିଷ୍ଟ୍ରି ଏଭାଞ୍ଜେଲିଜିମ୍ କାର୍ଯ୍ୟ ବୋଲି କୁହାଯାଏ, ସେ ସମସ୍ତ ବିଷୟ କରିପାରିବେ, କିନ୍ତୁ ସେମାନେ ମଣ୍ଡଳୀ ମଧ୍ୟରେ ପ୍ରଚାର କରିପାରିବେ ନାହିଁ କିମ୍ବା ଆଉ ମଣ୍ଡଳୀର ପାଷ୍ଟରର ଦାୟିତ୍ୱ ସେମାନେ କଦାପି ଗ୍ରହଣ କରିପାରିବେ ନାହିଁ। ବାଇବଲ ଏହା ଆଉ ଅନୁମତି ଦେଉନାହିଁ। ଯଦି କୌଣସି ବ୍ୟକ୍ତି ଯୁକ୍ତି କରିବାକୁ ଚାହିଁଲେ ମଧ୍ୟ ଆଉ ସେ ନିଜ ଇଚ୍ଛାରୁ ହିଁ ତାହାକୁ କରିବ, ନିଜେ ହିଁ ତାକୁ ଅନୁମତି ଦେଉଛି, କିନ୍ତୁ ବାଇବଲ ଅନୁମତି ଦେଉନାହିଁ। ଶିକ୍ଷା ଦେବା ପାଇଁ ବାଇବଲ ଅନୁମତି ଦେଉନାହିଁ। ଯିଏ ଯଦି ଅନୁମତି ଦେଉଛି, ତାହେଲେ ସେମାନେ ନିଜେ ହିଁ ଅନୁମତି ଦେଉଅଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ବିଷୟଟିକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିଥିବେ। ଆହୁରି ପରବର୍ତ୍ତୀ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣିବି, ଆଉ କିନ୍ତୁ ସେଠାରେ ମୁଁ ଆପଣମାନଙ୍କ ନିକଟରେ ଏହା ଜଣାଇବି ଯେ ମହିଳାମାନେ କାହିଁକି ମଣ୍ଡଳୀରେ ପ୍ରଚାର କରିପାରିବେ ନାହିଁ ଏବଂ ମହିଳାମାନେ କାହିଁକି ମଣ୍ଡଳୀର ଆଉ ପାଷ୍ଟର ବା ପାଳକ ବା ସେବକ ପଦରେ ନିଯୁକ୍ତ ହୋଇପାରିବେ ନାହିଁ, ତାହାର କାରଣକୁ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ନେଇକି ଆସିବେ। ଅର୍ଥାତ୍ ସେମାନେ ପ୍ରଚାର ନ କରିବାର ତାର କାରଣ ବା ପାଷ୍ଟର ନ ହେଇପାରିବାର କାରଣ କ'ଣ, ତାହାକୁ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି। ଏଣୁ ଆଜିର ଏହି ଭିଡ଼ିଓଟିକୁ ମୁଁ ଏତିକିରେ ହିଁ ସମାପ୍ତ କରୁଅଛି। ଭିଡ଼ିଓଟି ଅବଶ୍ୟ ଲମ୍ବା ହୋଇଅଛି। ଯେଉଁମାନେ ଯଦି ଶେଷ ଯାଏଁ ଦେଖିଅଛନ୍ତି, ସେମାନଙ୍କୁ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ପାଇଁ ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଅଛି। ଯଦି ଆପଣମାନଙ୍କୁ ଏହି ଶିକ୍ଷାରୁ କିଛି ଉପଯୁକ୍ତ ବିଷୟ ମିଳିଛି ବୋଲି ଭାବୁଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ନିଜ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଯଦି ଆଜି ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଏହିପରି ହିଁ ଈଶ୍ୱରଙ୍କ ସମ୍ବନ୍ଧୀୟ ଅତି ଗୁରୁତ୍ୱପୂର୍ଣ୍ଣ ଅମିଶ୍ରିତ ଆଉ ଶିକ୍ଷା ଏହି ଚ୍ୟାନେଲରେ ଆସିବ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।